परम प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा आशायी अपा भाई मान सादर सप्रेम प्रणाम। आज आम आलोचनार एपिसोड नंबर 181 181तम अध्याय साधनार पथ 67th पार्ट 67तम भाग भितर को प्रवेश करुछंती। आज आम आलोचना करिबा मंत्र मंत्र उपर अनेक आलोचना आम कर जप नाम जप मंत्र बहुत किंतु तथापि आम आज गोटे स्पेशल एपिसोड करिबा अन मंत्र। तेणु साधनार पथ 67th एपिसोड एवं समग्र आलोचनार 181तम अध्याय आम आलोचना करिबा आज मंत्र। मोस्टली आम आलोचना करिबा श्री अरविंद उपर मंत्र हाज ए डायरेक्ट इम्पैक्ट ऑन द बॉडी। थरे सुरेंद्र जोहर जाकर माँ को पत्नी और सी जा माँ को मागिथिले प्लेग्राउंड रे प्रणाम करी पाद छुई मागिले गोटे माँ आम गोटे मंत्र दियो आम शोवा पूर्व शोवा पर उठवा पर जप कर माँ सांगे सांगे कहले माँ माँ जप करवाई ये कहानी विषय ये सब जिन भितर शोवा पूर्व 10 मिनिट और उठवा पर 10 मिनिट पर्यंत ध्यान करने कहले जप हाज ए डायरेक्ट इफेक्ट ऑन द बॉडी। तेणु माँ मध्य कहते इफ समथिंग रॉन्ग हैपेंस देन रिपीट माय नेम माँ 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 ये सब जिन शुणी मंत्र विषय में अनेक आलोचना कर इंग्राजी ओडिया बहुत आलोचना कर नाम जग जो वर्ष अनेक वर्षर काम अनेक मासरे मध्य श्री अरविंद सारी जानते आनंदमयी चैतन्यमयी सत्यमयी परमे आलोचना करती ओं श्री अरविंद मीरा। तेणु कहते माँ का ना हूँ यथेष्ट किंतु समटाइम्स जदि जुगल नाम ने किटा क्रियाशील हुए मोर इफेक्टिव हुए बोल श्री अरविंद कहते अंडर द नेम फाउंडेशन ऑफ इटर्निटी सबकनसीयंट्री जो जाते से आप जानते ए पावर प्रेयर अपन हिज लिप्स एंड ए ग्रेट नेम से कौन करपरक जो जीवाई ए प्रेयर अपन हिज लिप्स एंड ए ग्रेट नेम से नाम जप कर ये सब जिनस रूपातरित जोगरे रूपातर जोगरे नाम जप ये बही उपरे आपण बहुत पढ़ी आलोचना करनेक शुणी। तेणु आज आम स्पेशियाली आम किसी आलोचना करवा श्री अरविंद स्पेशल लेखा उपरे किसी आलोचना करवा श्री अरविंद कौन कहते सबूक एक चेतना जहाँ कही श्री अरविंद लेखा रूपातर नाम जोगरे नाम जग सवित्री सबूक आप शुणी। आम आज टिके स्पेशली आम जीवा श्री अरविंद स्पेशली कौन कहते द जप इज यूजुअली सक्सेसफुल ओनली ऑन द वन ऑफ द टू कंडीशंस दुईटा उपाय रे आम नाम जप करू अफकोर्स दुईटा पर गोटे थर्ड वे श्री अरविंद कहे आज सका इंग्राजी भर्सन टा करी तेना हठात भल लगला से बसिक पढ़ुं द जपर दुईटा शर्त कथा कहते इफ इट इज रिपीटेड विथ सेन्स अफ इट्स सिग्निफिकेन्स जदि सिग्निफिकेन्स को जदि गुरुत्व दि जाए ताहले कौन होची समथिंग इन द माइंड ऑन द नेचर पावर ब्यूटी अट्रैक्शन अफ द गॉड हेड इट सिग्निफाइज तेणु से प्रकृति उपरे शक्ति उपरे सौंदर्य उपरे आकर्षण अफ द गॉड हेड सब ब्रिंग इन टू द कॉन्शियसनेस ताकू कहते मेंटल वे गोटे हूँ मानसिक प्रक्रिया गोटे दैट इज द मेंटल वे तेणु यार सिग्निफिकेन्स हूँ कौन मोस्टली समथिंग ड्वेलिंग ऑन द माइंड मन भितर थी आम कौन करा मान जप कर ये हूँ प्रथम प्रकार मेंटल वे सेकेंडटा कहते इमोशनाल वे बोल कहते जोटा कि वाइटल से जड़ित इफ इट कम्स फ्रम द हार्ट प्रथम कहले कौन फ्रम द माइंड सेकेंडटा कहते इफ इट इज फ्रम द हार्ट जब हृदय आसी और रिंग्स इन इट हृदय जब प्रतिध्वनित हो विथ ए सर्टन सेन्स और फिलिंग अफ द भक्ति मनरे मानसिक चिंता चेतना रिजिन ये सब जिनस आसे किंतु जदि किसी परिमाण हार्ट रु आस कौन आस द फिलिंग अफ भक्ति भितर भक्तिर प्रकरण हम से कहते इमोशनाल वे प्रथमटा हूँ मेन्टाल वे द्वितीयटा हूँ कौन ना इमोशनाल वे प्रथमटा माइंड को लेकर द्वितीयटा हार्ट को लेकर कहते
ଇଦର ଦ ମାଇଣ୍ଡ ଅର୍ ଭାଇଟାଲ ହାଜ୍ ଟୁ ଗିଭ୍ ଇଟ୍ସ ସପୋର୍ଟ ଆଣ୍ଡ ସଷ୍ଟେନାନ୍ସ। ଏ ଦୁଇଟା ଯାକରେ ମନ କିମ୍ବା ପ୍ରାଣ ତାକୁ ସପୋର୍ଟ ଆଉ ସଷ୍ଟେନାନ୍ସ ଦେବ ଇଏ ଜପ ପାଇଁ। ତାପରେ ପୁଣି କହୁଛନ୍ତି ଦେର୍ ଇଜ୍ ଅଫକୋର୍ସ ଏ ଥାର୍ଡ ୱେ, ମାନସିକ ପ୍ରାଣୀକ ଗଲା ପରେ ତୃତୀୟ କଥା କହୁଛନ୍ତି ରିଲାଏନ୍ସ ଅନ୍ ଦ ପାୱାର ଅଫ୍ ଦ ମନ୍ତ୍ର। ତୃତୀୟଟା ହେଉଛି କ'ଣ, ସେ ଯେଉଁ ପାୱାର ମନ୍ତ୍ରର ଯେଉଁ ଶକ୍ତି ଅଛି ତା ଉପରେ ଆମେ ଅଧିକ ରିଲାଏନ୍ସ କରିବା, ତାରି ଉପରେ ନିର୍ଭରଶୀଳ ହେବା। ଆଣ୍ଡ ନେମ୍ ଇଟ୍ ଇଟସେଲ୍ଫ, ଯେଉଁ ନାଁ ଯାହା ଜପୁଛନ୍ତି ତାରି ଉପରେ ଆମେ ଅଧିକ କ୍ରିୟାଶୀଳ ହେବା ଏବଂ ତାରି ଉପରେ ଆମେ ଅଧିକ ଧ୍ୟାନସ୍ଥ ହେବା। ବଟ୍ ଦେନ୍ ୱାନ୍ ହାଜ୍ ଟୁ ଗୋ ଟିଲ୍ ଦାଟ ପାୱାର ଇଜ୍ ସଫିସିଏଣ୍ଟଲି ଇମ୍ପ୍ରେସ୍ଡ ଇଟ୍ସ ଭାଇବ୍ରେସନ୍ ଇନ୍ ଦ ଇନର୍ ବିଙ୍ଗ ଆଣ୍ଡ ମେକ୍ ଇଟ୍ ଗିଭ୍ ଇନ୍ ଦ ମୋମେଣ୍ଟ ସଡନ୍ଲି ଓପନ୍ ଟୁ ଦ ପ୍ରେଜେନ୍ସ ଅଫ୍ ଦ ଟ୍ରୁଥ। ତାଦ୍ୱାରା କ'ଣ ହୁଏ କି, ମନ୍ତ୍ରଟା ମୁଁ ଆପଣଙ୍କୁ ଇଂରାଜୀର ଅବଶ୍ୟ କେହି ଲାଇନ୍ ସାବିତ୍ରୀରୁ କୋଟ୍ କରି କହିବି ପରେ, ତେଣୁ ସିଏ ମନ୍ତ୍ରଟା ପଢ଼ିବେ, ସେ ଭିତରକୁ ଯିବ, ଭାଇବ୍ରେସନ୍ ହେବ, ଇନର ବିଙ୍ଗକୁ ଟଚ୍ କରିବା ଆରମ୍ଭ କରିବ, ଟଚ୍ କରିବ ଏବଂ ଯେଉଁ ଇନର ପ୍ରେଜେନ୍ସକୁ ଅଛି ତାକୁ ମଧ୍ୟ ଅନୁଭବ କରିବ। ତେଣୁ ଏଇ ହେଉଛି ମନ୍ତ୍ର ଜପର ଲକ୍ଷ୍ୟ। କିନ୍ତୁ ଆମେ କ'ଣ କରୁଛୁ ନା, ବହୁତ କ୍ଷେତ୍ରରେ ମେକାନିକାଲି କରୁଛୁ। ମେକାନିକାଲି କରିବାର ମଧ୍ୟ ଇନିସିଆଲି ଆପଣମାନେ ପଢ଼ିଛନ୍ତି ରୂପାନ୍ତର ଯୁଗରେ ନାମ ଜପ, ଅବଶ୍ୟ ସେ ହେଉଛି ବାବାଜୀଙ୍କ ଲେଖା, ଆପଣମାନେ ପଢ଼ୁଛନ୍ତି ଠିକ୍ ଅଛି, କିନ୍ତୁ ମା ଶ୍ରୀଅରବିନ୍ଦ ଯାହା ଲେଖୁଛନ୍ତି ଆମେ ସେଇଟା କହୁଛୁ କ'ଣ, ତା ଭିତରକୁ ଯିବ, ଯାଇକରି କେମିତି କାମ କରିବ। ଇନିସିଆଲି ମେକାନିକାଲ ୱେରେ କରାଯାଇପାରେ, କିନ୍ତୁ ତାପରେ ଯେତେବେଳେ କନସିୟସନେସ୍ ଯେତେବେଳେ ଆପଣଙ୍କର ୱାଇଡେନ୍ ହେବା ଆରମ୍ଭ କରିବ, ଯେତେବେଳେ କଣ୍ଟିନ୍ୟୁଅସ୍ଲି ଆପଣ କରିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ ନା, ଭିତରକୁ ଯିବେ ଏବଂ ଭାଇବ୍ରେସନ୍ ହେବା ଆରମ୍ଭ କରିବ। ତାପରେ ମୁଁ ସ୍କିପ୍ କରିଯାଉଛି, ଓମ୍ ଇଜ୍ ଦ ମନ୍ତ୍ର। କିଛି କ୍ୱେଶ୍ଚିନ୍ର ଶ୍ରୀଅରବିନ୍ଦ ଆନ୍ସର୍ ଦେଉଛନ୍ତି। ଶ୍ରୀଅରବିନ୍ଦ ମଧ୍ୟ କହିଛନ୍ତି ଓମ୍ ଦ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ, ଶ୍ରୀଅରବିନ୍ଦ ମଧ୍ୟ କହିଛନ୍ତି ଆମକୁ କାଟାଗୋରିକାଲି କହିଛନ୍ତି ଓମ୍ ଦ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ ବୋଲିକରି କହିଛନ୍ତି। ତେଣୁ ଆମେ ମଧ୍ୟ ଚନ୍ଦ୍ରବୀଜ ଅଗ୍ନିବୀଜ ମାଙ୍କ ନାଁ ଯେତେବେଳେ କହୁ, ଓମ୍ ଯେତେବେଳେ କରୁ, ଅ ଉ ମୋ ତିନିଟା ଯାକ ଚକ୍ରକୁ ଯାଇକରି ଛୁଇଁକରି କହୁଛୁ ଓମ୍ ବୋଲିକରି ଆମେ କହୁଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଓ ଏମ୍ ଓମ୍ ଇଜ୍ ଦ ମନ୍ତ୍ର, ଦ ଏକ୍ସପ୍ରେସିଭ ସାଉଣ୍ଡ ସିମ୍ବଲ୍ ଅଫ୍ ଦ ବ୍ରହ୍ମ କନସିୟସନେସ୍, ବ୍ରହ୍ମ ଚେତନାର ଏଇଟା ହେଉଛି ଗୋଟେ ସାଉଣ୍ଡ ସିମ୍ବଲ୍ ବୋଲି କହୁଛନ୍ତି। ଫୋର୍ ଡୋମେନ୍ସ ଅଫ୍ ଦ ତୁରିଓ ଟୁ ଦ ଇଟର୍ନାଲ୍ ଆଣ୍ଡ ମନ୍ତ୍ର ପ୍ଲେନ୍, ଏଟା ବହୁତ କାମ ବହୁତ କ୍ରିୟାଶୀଳ କରେ। ଦ ମନ୍ତ୍ର ସୁଡ୍ ଦେ ଆର୍ ଫର୍ ଲିଡ୍ ଟୁ ଦ ୱାର୍ଡ୍ସ, ଦ ଓପନିଂ ଅଫ୍ ଦ କନସିୟସନେସ୍ ଟୁ ଦ ସାଇଟ୍ ଆଣ୍ଡ ଫିଲିଂ ଅଫ୍ ଦ ୱାନ୍ କନସିୟସନେସ୍ ଇନ୍ ମେଟେରିଆଲ୍ ଥିଙ୍ଗସ୍। ଓମ୍ର କାମ ହେଉଛି କ'ଣ ନା, ନିଜକୁ ଉନ୍ମିଳିତ କରିଦେବ। ଯେତେବେଳେ ଚିନ୍ତା କରନ୍ତୁ, ଆପଣ ବସିଥିବେ, ଆଲୋଚନା କରୁଥିବେ, ଧ୍ୟାନସ୍ଥ ହେଇକରି ଧ୍ୟାନ ମୁଦ୍ରାରେ ବସିକରି ଗାଉଥିବେ, ଓ ଦେଖନ୍ତୁ ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ହେଉଥିବ, କମ୍ପନ ସୃଷ୍ଟି ହେଉଥିବ ଏବଂ ବାୟୁମଣ୍ଡଳରେ ମଧ୍ୟ ସେ ଘୂର୍ଣ୍ଣନ ତିଆରି ହେଉଥିବ। ତେଣୁ ଏଥିପାଇଁ କହୁଛନ୍ତି ୱାନ୍ ଓପନ୍ କନସିୟସନେସ୍କୁ ସାଇଟ୍ ଆଣ୍ଡ ଫିଲିଂ ଅଫ୍ ଦ ୱାନ୍ କନସିୟସନେସ୍ ଇନ୍ ଦ ମେଟେରିଆଲ ଥିଙ୍ଗସ୍, ଇନର ବିଙ୍ଗ ଆଣ୍ଡ ଇନ୍ ଦ ସୁପ୍ରାଫିଜିକାଲ ୱାର୍ଲ୍ଡସ୍ ତାର କାମ କରିବ। ତେଣୁ ତାପରେ ଓମ୍ କହିସାରିଲା ପରେ ଶ୍ରୀଅରବିନ୍ଦ କହୁଛନ୍ତି, ଆଗକୁ ଯାଉଛନ୍ତି, ଇଏ କହୁଛନ୍ତି ଇନ୍ ଦିସ୍ ୟୋଗ, ଯୋଉ ପୂର୍ଣ୍ଣ ଯୋଗ କଥା କହୁଛନ୍ତି, ଦେର୍ ଇଜ୍ ନୋ ଫିକ୍ସଡ୍ ମନ୍ତ୍ର, କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ତ୍ର ଏଠି ରଖାଯାଇ ନାହିଁ। ନୋ ସ୍ଟ୍ରେସ୍ ଇଜ୍ ଲେଡ୍ ଅନ୍ ଦ ମନ୍ତ୍ର, କିଛି ମଧ୍ୟ ମନ୍ତ୍ର ଉପରେ ଏଇଟାକୁ କଲେ ଏଇଆ ହେବ, ସେଇଟାକୁ କଲେ ସେଇଆ ହେବ, ସେମିତି କିଛି ଗୋଟେ ସ୍ଟ୍ରେସ୍ ତାପରେ ଗୋଟେ କିଛି ପ୍ରେସର ଦିଆଯାଇନି। ଅଲ୍ ଦୋ ସାଧକାସ୍ ୟୁ କ୍ୟାନ୍ ୟୁଜ୍ ଏନି ୱାନ୍ ଫାଇଣ୍ଡ ହେଲ୍ପଫୁଲ୍ ସୋ ଲଙ୍ଗ୍ ଆଜ୍ ଇଟ୍ ଫାଇଣ୍ଡ ଇଟ୍ ହେଲ୍ପଫୁଲ୍, ସାଧକ ନିଜେ ବାଛିବ, ତାକୁ ସ୍ୱାଧୀନତା ଦିଆହେଇଛି, ଯେପର୍ଯ୍ୟନ୍ତ ସାଧକକୁ ସେ ଜିନିଷ ସାହାଯ୍ୟ କରୁଥିବ, ଯେଉଁ ନେମ୍ ଯେଉଁ ସେ ଜପ କରୁଛି ଯେପର୍ଯ୍ୟନ୍ତ ତାକୁ ହେଲ୍ପଫୁଲ୍ ହେଉଥିବ ସେପର୍ଯ୍ୟନ୍ତ ସେ କରୁଥିବ, କାରଣ କିଛି ଫିକ୍ସଡ୍ ଜପ ନାମ ଏମିତି କିଛି ଦିଆଯାଇନି। ଦ ଷ୍ଟ୍ରେସ୍ ଇଜ୍ ରାଦର୍ ଅନ୍ ଦ ଆସ୍ପିରେସନ୍ ଅଫ୍ ଦ କନସିୟସନେସ୍ ଆଣ୍ଡ କନ୍ସେଣ୍ଟ୍ରେସନ୍ ଇନ୍ ଦ ମାଇଣ୍ଡ ହାର୍ଟ ଭାଇଟାଲ୍ ଅଫ୍ ଦ ବିଙ୍ଗ। ତେଣୁ ଯେଉଁ ଷ୍ଟ୍ରେସ୍ ଯଦି ଦିଆଯାଇନି ନାମ ଉପରେ, କେଉଁ ଜନ୍ମ ମାନେ କେଉଁଟା ଜପ କରିବେ, ତାହେଲେ କାହା ଉପରେ ଷ୍ଟ୍ରେସ୍ ଦିଆହେଇଛି, ଆସ୍ପିରେସନ୍ ଅଫ୍ ଦ କନସିୟସନେସ୍ ଚେତନାର ଆସ୍ପୃହା ଉପରେ, କନ୍ସେଣ୍ଟ୍ରେସନ୍ ଅଫ୍ ଦ ମାଇଣ୍ଡ ହାର୍ଟ ଆଣ୍ଡ ଭାଇଟାଲ୍, ମନ ପ୍ରାଣ ଶରୀରର କନ୍ସେଣ୍ଟ୍ରେସନ୍ ଉପରେ ଅଧିକ ଷ୍ଟ୍ରେସ୍ ଦିଆହେଇଛି, କିନ୍ତୁ ନାମ ଜପ ଉପରେ କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ଉପରେ ଧ୍ୟାନ ଦିଆଯାଏନି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଇଫ୍ ଦ ମନ୍ତ୍ର ଇଜ୍ ଫାଉଣ୍ଡ ହେଲ୍ପଫୁଲ୍ ଫର୍ ଦ୍ୟାଟ୍, ଯଦି ଆପଣଙ୍କୁ ଏ ଯେଉଁ ଷ୍ଟ୍ରେସ୍ ଦିଆହେଇଛି କାହା ଉପରେ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ସମୟରେ ଆପଣ କ'ଣ ଗୋଟେ ଇମୋସନାଲି ଆମେ ଚାଲିଯାଉଛୁ, କିନ୍ତୁ ଶ୍ରୀଅରବିନ୍ଦ ଯାହା କହୁଛନ୍ତି ଶୁଣନ୍ତୁ, ଦରକାର ଅଛି ଆମେ ଯାହା ପଢ଼ିଛୁ ରୂପାନ୍ତର ଯୁଗର ନାମ ଜପ, ତା ସହିତ ଆବଶ୍ୟକତା ଅଛି, ନାମ ଜପ କରିପାରିବେ, ଇନିସିଆଲ ଦରକାର ହେବ, ମେକାନିକାଲ କରାଯାଇପାରେ, ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ହେଇଯାଏ,
ନାମଜ ଉପରେ ଗ୍ରେଟ୍ ଇମ୍ପାକ୍ଟ ଅଛି, ସ୍ଟିଅର କିନ୍ତୁ ସବୁ କଥା କହୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ରୁଲ୍ ନାହିଁ କି କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ଦିଆଯାଉନି, କେବଳ ଷ୍ଟେଜ୍ ଦିଆ ହେଉଛି କାହା ଉପରେ, ଆସ୍ପିରେସନ୍ ଇନ୍ ଦ କନସିୟସନେସ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ସ୍ପିଚ୍ ନୁହେଁ, ଓପନ୍ ପେଣ୍ଡାଲ୍ ନୁହେଁ ଯେ ଆମେ କହିଦେବା ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ତା ନୁହେଁ, କିଛିଟା ବୁଝିବାକୁ ଚେଷ୍ଟା କରିବା। ତେଣୁ କ'ଣ କହୁଛନ୍ତି, ଆସ୍ପିରେସନ୍ ଇନ୍ ଦ କନସିୟସନେସ୍ ଆଣ୍ଡ କନସେଣ୍ଟ୍ରେସନ୍ ଇନ୍ ଦ ମାଇଣ୍ଡ ହାଇଟ୍ ମାଇଣ୍ଡ ହାର୍ଟ ଆଣ୍ଡ ୱିଲ୍ ଅଫ୍ ଅଲ୍ ଦ ଥିଙ୍ଗ, ତାହାରି ଉପରେ ଆମେ କନସେଣ୍ଟ୍ରେସନ୍ କରୁଛୁ। ଯଦି ମନ୍ତ୍ରଟା ତାକୁ ହେଲ୍ପଫୁଲ୍ ହେଉଛି ଏଇ ଯୋଉ ଷ୍ଟ୍ରେସ୍ ଉପରେ, ଯଦି ତାକୁ ସାହାଯ୍ୟ କରୁଛି, ଫାଇଣ୍ଡ ହେଲ୍ପଫୁଲ୍ ଫର୍ ଦ୍ୟାଟ୍ ୱାନ୍ ୟୁଜେସ୍ ଇଟ୍। ତେଣୁ ଯଦି ଭାବୁଛନ୍ତି ମନ୍ତ୍ର ଜପ କଲାବେଳକୁ, ନାମ ଜପ କଲାବେଳକୁ, ଜପ କଲାବେଳକୁ, ଯାହା ବି କରନ୍ତୁ, ଯଦି ଏଇ ଯୋଉ ଜିନିଷ ପ୍ରତି ଯଦି ସହାୟତା ପ୍ରଦାନ କରୁଛି, ତାପରେ ଆପଣ କରିପାରନ୍ତି। ଓମ୍ ଇଜ୍ ରାଇଟ୍ଲି ୟୁଜ୍ଡ ନଟ୍ ମେକାନିକାଲି, ଅଧିକାଂଶ ସମୟରେ ଓମ୍ ବିଷୟରେ ପଚରା, ଓମ୍ ମଧ୍ୟ ରାଇଟ୍ଲି ଠିକ୍ ଭାବରେ କରାଯାଏ କିନ୍ତୁ ମେକାନିକାଲି ନୁହେଁ। ମାଇଟ୍ ଭେରି ୱେଲ୍ ହେଲ୍ପ ଦ ଓପନିଂ ଟୁୱାର୍ଡ୍ସ ଓପନିଂ ଅପୱାର୍ଡ ଆଣ୍ଡ ଆଉଟୱାର୍ଡ କସ୍ମିକ କନସିୟସନେସ୍। ଓମ୍ ଜାପ କଲେ ସିଏ ଅଧିକ ପରିମାଣରେ ସହାୟତା କରେ କୋଉଠିକି, ନା ମେକାନିକାଲି ନୁହେଁ। ଯଦି ମାନେ ରାଇଟ୍ ଆଟିଚ୍ୟୁଡ଼ରେ କରିବେ ତାହେଲେ ସେ କ'ଣ କରିବ, ନା ଅପୱାର୍ଡ ଉର୍ଦ୍ଧ୍ୱମୁଖୀ ହୁଏ, ନହେଲେ କସ୍ମିକ କନସିୟସନେସ୍ କାଲି ଯୋଉଟା ଆମେ ପଢ଼ୁଥିଲେ ତା ପାଇଁ ମଧ୍ୟ ସହାୟତା କରେ, ଆଜ୍ ୱେଲ୍ ଆଜ୍ ଫର୍ ଦ ଡିସେଣ୍ଟ, ଯୋଉ କୃପାଟା ଯୋଉ ଡିସେଣ୍ଟ କରୁଛି ତା ପାଇଁ ମଧ୍ୟ ସାହାଯ୍ୟ କରିବ। ତାପରେ ସେଠୁ କହିଲେ ରୁଲ୍ କ'ଣ, ଆଜ୍ ଏ ରୁଲ୍ ଦ ଓନ୍ଲି ମନ୍ତ୍ର ୟୁଜ୍ଡ ଇନ୍ ଦ ସାଧନା ଇଜ୍ ଦ୍ୟାଟ୍ ଅଫ୍ ଦ ମଦର୍ ଆଣ୍ଡ ଦ ନେମ୍ ଅଫ୍ ଦ ମଦର୍ସ। କିନ୍ତୁ ଆମେ ଯୋଉ ସାଧନା କରୁଛୁ, ଶ୍ରୀଅରବିନ୍ଦ ସେଥିରୁ ପଳେଇ ଆସିଲେ, ଆମ ଯୋଗ କଥା ଆଡ଼କୁ ଆସିଲେ, କହିଲେ ଯାହା ଆମେ କରୁଛୁ ଆମ ପାଇଁ ଗୋଟିଏ ମାତ୍ର ମନ୍ତ୍ର ହେଉଛି ମା କିମ୍ବା ନେମ୍ ଅଫ୍ ମାଙ୍କର ନାମ। ତେଣୁ ତା ବ୍ୟତୀତ ଅନ୍ୟ ବିଶେଷ କରି ଆମେ ଦୁଇଟା ଉପରେ ନିର୍ଭର କରୁଛୁ, ମା କିମ୍ବା ମାଙ୍କର ନାମ। ତ କନସେନ୍ଟ୍ରେସନ୍ ଇନ୍ ଦ ହାର୍ଟ ଆଣ୍ଡ କନସେନ୍ଟ୍ରେସନ୍ ଇନ୍ ଦ ହେଡ୍, ଆମେ ଦୁଇଟା ଜିନିଷ ଆଗରେ କନସେନ୍ଟ୍ରେସନ୍ କରୁଛୁ। ଜେନେରାଲି ଆପଣମାନେ ଜାଣିଛନ୍ତି, କିଛି ଲୋକ ହେଡ୍ରେ କନସେନ୍ଟ୍ରେସନ୍ କରନ୍ତି ଅବଭ୍ ଦ ହେଡ୍, ଆଉ କିଛି ଲୋକ ହାର୍ଟରେ କରନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ହାର୍ଟଟା ବେଶୀ ମାନେ ହେଲ୍ପଫୁଲ। ତେଣୁ କେତେ ଜଣ କ'ଣ କରନ୍ତି ନା ବୋଥରେ ମଧ୍ୟ, ଇଚ୍ ହାଜ୍ ଇଟ୍ସ ଓନ୍ ରେଜଲ୍ଟ। ତେଣୁ ତିନିଟା ଯାଙ୍କର ପ୍ରଥା, କିଏ ହେଡ୍ରେ କରେ, କିଏ ହାର୍ଟରେ କରେ, କିଏ ବୋଥରେ, ତାଙ୍କର ରେଜଲ୍ଟ ମିଳେ। ଫାର୍ଷ୍ଟ ଓପନ୍ସ, ପ୍ରଥମଟା ହେଉଛି ଯେଉଁଟା କହୁଛନ୍ତି ଆପଣ କ'ଣ କରିବ, ନା ଓପନ୍ସ ଦ ସାଇକିକ୍ ବିଙ୍ଗ ଆଣ୍ଡ ବ୍ରିଙ୍ଗସ୍ ଭକ୍ତି ଲଭ୍ ୟୁନିଅନ୍ ୱିଥ୍ ଦ ଡିଭାଇନ୍, ହର୍ ପ୍ରେଜେନ୍ସ ୱିଥ୍ ଇନ୍ ଦ ହାର୍ଟ ଆଣ୍ଡ ଆକ୍ସନ୍ ଅଫ୍ ହର୍ ଫୋର୍ସ ଇନ୍ ନେଚର। ତେଣୁ ଯେଉଁଟା ହାର୍ଟରେ କଲାବେଳକୁ ଯେଉଁ ଆମେ ଯେଉଁ ପ୍ରାର୍ଥନା କରୁଛୁ, ସେଥିରେ କ'ଣ ହେଉଛି ନା, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ହାର୍ଟ ଉପରେ, ହୃଦୟ ଉପରେ ଯେତେବେଳେ ଆମେ କନସେନ୍ଟ୍ରେଟ୍ କରୁଛୁ, ସେତେବେଳେ ଆମର ଲାଭ ହେଉଛି କ'ଣ, ଚୈତ୍ୟସତ୍ତା, ଇଟ୍ ଓପନ୍ସ ଦ ସାଇକିକ୍ ବିଙ୍ଗ, ଚୈତ୍ୟସତ୍ତାକୁ ଓପନ୍ କରେ, ବ୍ରିଙ୍ଗସ୍ ଭକ୍ତି, ଭକ୍ତି ପ୍ରେମ ଏବଂ ୟୁନିଅନ୍ ୱିଥ୍ ଦ ମଦର ଏଥିପାଇଁ ସହାୟତା କରେ, ହର୍ ପ୍ରେଜେନ୍ସ ତାକୁ ଉପସ୍ଥିତି ୱିଥ୍ ଇନ୍ ଦ ହାର୍ଟ ଆଣ୍ଡ ଆକ୍ସନ୍ ଅଫ୍ ହର୍ ଫୋର୍ସ ଇନ୍ ଦ ନେଚର, ମାଙ୍କର ଶକ୍ତି ପ୍ରକୃତି ଉପରେ କ୍ରିୟା କରିବାରେ ସହାୟତା କରେ, ଯଦି ଆପଣ ହାର୍ଟ ଉପରେ କନସେନ୍ଟ୍ରେଟ୍ କରିବେ। ତ ଅଦର୍ ହେଉଛି କ'ଣ ନା, ମାଇଣ୍ଡ ହେଡ୍ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି, ସିଏ କ'ଣ କରିବ ନା, ମାଇଣ୍ଡକୁ ଓପନ୍ କରିବ ଫର୍ ସେଲ୍ଫ ରିଅଲାଇଜେସନ୍, ସେଲ୍ଫ ରିଅଲାଇଜେସନ୍ ପାଇଁ ଯଦି ମନ ଉପରେ ମାଇଣ୍ଡକୁ ସାହାଯ୍ୟ କରିବ, ଓପନ୍ କରିବା ଆରମ୍ଭ କରିବ, ଟୁ ଦ କନସିୟସନେସ୍ ଅଫ୍ ଆବଭ୍ ମାଇଣ୍ଡ, ଚେତନାର ଉନ୍ମିଳନ ପାଇଁ ସାହାଯ୍ୟ, ଦ କନସିୟସନେସ୍ ଆଉଟ୍ ଅଫ୍ ଦ ବଡି ଆଣ୍ଡ ଡିସେଣ୍ଟ ଅଫ୍ ଦ ହାୟର କନସିୟସନେସ୍ ଇନ୍ ଟୁ ଦ ବଡି, ଉପରକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଏବଂ ଉର୍ଦ୍ଧ୍ୱ ଚେତନା ତଳ ନିମ୍ନକୁ, ବଡି ଭିତରକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିବ। ତେଣୁ ବୋଥ୍ ଆର୍ ହେଲ୍ପଫୁଲ୍ ପ୍ରୋଭାଇଡେଡ୍ ଇଟ୍ ଇଜ୍ ଡନ୍ ଇନ୍ ଦ ରାଇଟ୍ ଆଟିଚ୍ୟୁଡ଼, କିନ୍ତୁ ମେକାନିକାଲି ନୁହଁ ବୋଲିକି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଲେଖା ଲେଖିବା, ଦେଖିବା, ଦ ନେମ୍ ଅଫ୍ ଦ ଡିଭାଇନ୍ ଇଜ୍ ୟୁଜୁଆଲି କଲ୍ଡ ଫର୍ ଦ ଇନ୍ ଫର୍ ଦ ପ୍ରୋଟେକ୍ସନ୍, ଆମେ ଯେଉଁ ଭଗବାନଙ୍କ ନାଁ ଦଉ କ'ଣ ପାଇଁ, ନର୍ମାଲି ଆମେ ଯୋଗରେ କେବଳ ଆମେ ମା ମା କହୁ, ନହେଲେ ପ୍ରଭୁଙ୍କୁ ସମଟାଇମ୍ସ ଆମେ ପ୍ରଭୁଙ୍କୁ ଡାକୁ, କିନ୍ତୁ ପ୍ରଭୁଙ୍କୁ କମ୍ ଡାକୁ, ମାଙ୍କୁ ବେଶୀ ଡାକୁ, ଏକା କଥା ଏକା ଚେତନା। ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ମାଙ୍କୁ ପେୟାର କରିବା ମାନେ ମତେ ପରିବାର ସଙ୍ଗେ କ'ଣ କହୁଛନ୍ତି, କ'ଣ ଦ ନେମ୍ ଅଫ୍ ଦ ଡିଭାଇନ୍ ଇଜ୍ ୟୁଜୁଆଲି କଲ୍ଡ ଇନ୍ ଫର୍ ପ୍ରୋଟେକ୍ସନ୍, ଫର୍ ଆଡୋରେସନ୍, ଫର୍ ଇନକ୍ରିଜ୍ ଅଫ୍ ଭକ୍ତି, ଫର୍ ଦ ଓପନିଂ ଅଫ୍ ଦ ଇନର୍ କନସିୟସନେସ୍, ଫର୍ ଦ ରିଅଲାଇଜେସନ୍ ଅଫ୍ ଦ ନେଚର୍ ଇନ୍ ଦ ଆସ୍ପେକ୍ଟ। ନର୍ମାଲି ଯଦି ଆପଣଙ୍କୁ ପଚାରିଲା ମାନେ ୟାକୁ କହିଲା ମାନେ ଆପଣମାନେ ଯଦି ଠିକ୍ ଭାବରେ ଗ୍ରହଣ ନ କରିବେ, ହୁଏତ ମାନେ ୟୁ ୱିଲ୍ ଫିଲ୍ ଅଦରୱାଇଜ୍। ତେଣୁ କ'ଣ କହୁଛନ୍ତି, ଆମେ ଯେଉଁ ନର୍ମାଲି ଆମେ ନାମ ଜପ କରୁ, ଆପଣ ବି କରୁଛନ୍ତି, ଦୁନିଆରେ ସମସ୍ତେ ନର୍ମାଲି ପ୍ରାୟ ଅନ୍ତତଃ ସୋ ଫାର୍ ଓଡ଼ିଶା ଇଜ୍ କନ୍ସର୍ଣ୍ଣ, ଆମେ ସମସ୍ତେ ନାମ ଜପ କରୁଛୁ, ଦାଟ୍ ଇଜ୍ ଏ ଗ୍ରେଟର୍ ଫୋର୍ସ ଇନ୍ ଇଟ୍। କିନ୍ତୁ ପ୍ରଥମେ ଯଦି କାହାକୁ ଜଣେ ପଚାରିବ ଆକ୍ଚୁଆଲି ନାମ ଜପ କଲେ କ'ଣ ହେବ, ସେ ଅରବିନ୍ଦ ଏଇଠି ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, ଦ ନେମ୍ ଅଫ୍ ଦ ଡିଭାଇନ୍ ଇଜ୍ ୟୁଜୁଆଲି କଲ୍ଡ ଫର୍ ପ୍ରୋଟେକ୍ସନ୍, ନା ଭଗବାନଙ୍କ ନାଁ ନିଆଯାଏ କ'ଣ ପାଇଁ, ପ୍ରୋଟେକ୍ସନ୍ ପାଇଁ, ଆଡୋରେସନ୍ ପାଇଁ, ଇନକ୍ରିଜ୍ ଅଫ୍ ଭକ୍ତି, ଭକ୍ତିଟା କେମିତି ବଢ଼ିବ, ଓପନିଂ ଅଫ୍ ଦ ଇନର୍ କନସିୟସନେସ୍, ଆନ୍ତଃଚେତନା କେମିତି ଉନ୍ମିଳିତ ହେବ, ଫର୍ ଦ ରିଅଲାଇଜେସନ୍ ଅଫ୍ ଦ ଡିଭାଇନ୍ ଇନ୍ ଦ ଆସ୍ପେକ୍ଟ,
ଭଗବାନଙ୍କର କେମିତି ରିଅଲାଇଜେସନ ଆସିବ ସେଇଥିପାଇଁ ଆମେ ଭଗବାନଙ୍କ ନାଁ ନଉ ପ୍ରୋଟେକ୍ସନ ପାଇଁ, ଆଡ୍ରେସନ ପାଇଁ, ଭକ୍ତି ବଢ଼େଇବା ପାଇଁ, ଇନର କନସିୟସନେସକୁ ଓପନିଂ କରିବା ପାଇଁ, ଭଗବାନଙ୍କୁ ରିଅଲାଇଜ କରିବା ପାଇଁ। ଆଜ୍ ଫାର୍ ଆର୍ ଇଟ୍ ଇଜ୍ ନେସେସରି ଟୁ ୱାର୍କ ଇନ୍ ଏ ସବକନସିୟସ ଫର୍ ଦ୍ୟାଟ୍ ଦ ନେମ୍ ମଷ୍ଟ ବି ଇଫେକ୍ଟିଭ ୱାନ୍। କିନ୍ତୁ ଯଦି ସବକନସିୟସ ଭିତରେ ବା ତା ଭିତରୁ ପାର ହେଇକି ଯିବାକୁ ପଡ଼ିବ, ତେଣୁ ନାମଟା ଯଥେଷ୍ଟ ଭାବରେ ନେବାକୁ ପଡ଼ିବ। ତେଣୁ ଆପଣ ଯଦି ସବକନସିୟସ ଲେବୁଲ ଭିତରେ ଯଦି ରହିଛନ୍ତି, ଆପଣଙ୍କୁ ଯେମିତି ମୁଁ ଆରମ୍ଭରୁ କହିଛି, ଶ୍ରୀଅରବିନ୍ଦ ମଧ୍ୟ ସବକନସିୟସରୁ ଉପରକୁ ଗଲାବେଳକୁ କହିଲେ, ହିୟର୍ ମଷ୍ଟ ଦ ଟ୍ରାଭେଲର୍ ଅନ୍ ଦ ଅପୱାର୍ଡ ୱେ, ଉପରକୁ ଯେତେବେଳେ ଯାଉଛନ୍ତି, ମଷ୍ଟ ଫର୍ ଡେୟାରିଂ ଦ ହେଲ୍ସ କିଙ୍ଗଡମ୍ ପାସ୍ ଅର୍ ପଜ୍ ସ୍ଲୋଲି ଅନ୍ ଦ୍ୟାଟ୍ ଅପୱାର୍ଡ ପାଥ। କେମିତି କ'ଣ ସେ ପାସ୍ କରୁଛନ୍ତି, ଏ ପ୍ରେୟାର ଅପନ୍ ହିଜ୍ ଲିପ୍ସ ଆଣ୍ଡ ଏ ଗ୍ରେଟ୍ ନେମ୍, ଓଠରେ ଗୋଟାଏ ପ୍ରାର୍ଥନା ଏବଂ ସେ ନାଁ ନେଇକରି ସେ ଯେଉଁ ସବକନସିୟସକୁ ପାର ହେଉଛନ୍ତି। ତେଣୁ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ଯଦି ସବକନସିୟସ ଲେବୁଲରେ ଥିବେ ନାଁର ଇଫେକ୍ଟିଭ ହେଉଛି, ନାଁ ନେବାଟା ଇଫେକ୍ଟିଭ ହେଉଛି। ଆଉ ନର୍ମାଲି ଆମେ ଯେଉଁ ନାଁ ନେଉଛୁ ଡିଭାଇନଙ୍କ ନାଁ, ତାକୁ ନେଉଛୁ ଆଡ୍ରେସନ ପାଇଁ, ଓପନିଂ ପାଇଁ, ଆଡ୍ରେସନ ମାନେ ପ୍ରୋଟେକ୍ସନ ପାଇଁ, ଭକ୍ତି ପାଇଁ, ଇନର କନସିୟସନେସର ଓପନିଂ ପାଇଁ, ରିଅଲାଇଜେସନ ଅଫ୍ ଦ ଡିଭାଇନ ପାଇଁ ଆମେ ନର୍ମାଲି ନେଉଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁବେଳେ ଆମେ ଚିନ୍ତା କରିବା ଦରକାର କେଉଁ ଲେବୁଲରେ ଅଛୁ, ଆମେ କ'ଣ କରିବା ପାଇଁ ଅଛୁ। କିନ୍ତୁ ନାମ ଜପର ଯେଉଁ ନାଁର ଏଠି ଯେତେ ଭାରିୟସ୍ ଆସ୍ପେକ୍ଟ ଅଛି, ବିଭିନ୍ନ ସ୍ତରରେ ଅଛି, ଏଇ ଏଇ ଜିନିଷ ପାଇଁ ଆମେ ଖୋଲୁଛୁ। କିନ୍ତୁ ଆମେ ଯଦି ପ୍ରକୃତରେ କେବଳ ସବକନସିଏଣ୍ଟରେ ରହୁଛୁ, ସେଥିପାଇଁ ନାମ ଜପଟା ନିହାତି ଜରୁରୀ, ନହେଲେ ଆର ଅନେକ ଦିଗ ଅଛି, ସେଇ ଦିଗ ଆଡ଼କୁ ଆମକୁ ଟିକେ ଦୃଷ୍ଟି ଦେବାଟା ଭଲ। ଅଫକୋର୍ସ ମୁଁ ଆ ଭିତରେ କମେଣ୍ଟ ଦେବା ପାଇଁ ଚାହୁଁନି, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେଉଥିବ ସେଇଭଳିଆ କରିବେ। ତାପରେ ମଧ୍ୟ ଆପଣଙ୍କର କହୁଛନ୍ତି ନାମ ଜପ ହାଜ୍ ଏ ଗ୍ରେଟ୍ ପାୱାର୍ ଇନ୍ ଇଟ୍, ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ବହୁତ ତା ଭିତରେ ଅନେକ ଜିନିଷ ଅଛି, ଏକ୍ଜାମ୍ପଲ୍ ମଧ୍ୟ ଦେଇଛି ରିସେଣ୍ଟଲି ମଧ୍ୟ ଆପଣଙ୍କୁ, ସେଇ ଯୋଉ ଇଏ ଦିଆ ହେଇଥିଲା ଗୁରୁଙ୍କ ନାମ ନେଇକରି ନଈ ପାର ହେଇକରି ଚାଲିଯାଉଛି, ଭରା ନଈ ପାର ହେଇଯାଉଛି, ଭରା ନଈ ପାର ହେଇକରି ଫେରି ଆସୁଛି ମଧ୍ୟ। ତେଣୁ ଗୁରୁ ଯାଇକରି ଦେଖିକି ପହଞ୍ଚୁଛନ୍ତି, ଆରେ ମୋ ନାଁରେ ଯଦି ଏତେ ଇଏ ଅଛି ତାହେଲେ ମୋର ଭିତରେ କେତେ ଶକ୍ତି ନଥିବ, ତେଣୁ ତା ଭିତରକୁ ଯାଇକରି ପହଞ୍ଚିକରି ବୁଲି ଆସିଲା ବେଳକୁ ସେ ପହଞ୍ଚି ପାରିଲେ ନାହିଁ, କାରଣ ନାମ ଜପ ନାହିଁ, ସେ ନିଜେ ପଶିଗଲେ, ଅହଙ୍କାରକୁ ନେଇକରି ପଶିକରି ଡୁବିଗଲେ। ସେମିତି ଆପଣ ନଳ ନୀଳଙ୍କ କାହାଣୀ ମଧ୍ୟ ଶୁଣିଥିବେ, ଏଭ୍ରିଥିଂ ମଷ୍ଟ ବି ଥ୍ରୋନ୍ ଇନ୍ଟୁ ଇଟ୍ ୱିଥ୍ ଦ ଡିଭାଇନ୍ ନେମ୍ ଅନ୍ ଇଟ୍। ଯେତେବେଳେ ରାମ ନେଇକରି ଯେତେବେଳେ ପକେଇଦେଲେ, ରାମ ଲେଖିକିରି ପଥର ଉପରେ ଲେଖିକିରି ପକେଇଦେଲେ, ତାକୁ ଛୁଇଁକିରି ସେ ତାର ଭାସିଲା, ନହେଲେ ପଥର ଗୁଡ଼ା ବୁଡ଼ି ଯାଉଥିଲା, ଭାସି ଯାଉଥିଲା। ସେଇଭଳିଆ ମଧ୍ୟ ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଲେଖୁଛନ୍ତି ମଧ୍ୟ, ଆମ ଯୋଗର ଉଦ୍ଦେଶ୍ୟ ହେଉଛି କ'ଣ ନା, ଏଭ୍ରିଥିଂ ମଷ୍ଟ ବି ଥ୍ରୋନ୍ ଇନ୍ଟୁ ଦ ସାଇକିକ୍ ଫାୟାର୍ ୱିଥ୍ ଦ ଡିଭାଇନ୍ ନେମ୍ ରିଟିନ୍ ଅନ୍ ଇଟ୍। ସେଠି ଯେମିତି ରାମ ନାମ ଲେଖିକିରି ଯେମିତି ସମୁଦ୍ରକୁ ପକେଇଲା, ସିଏ ସେମିତି ଭାବି ଭାସିଲା, ଏଠି ସେମିତି ମଧ୍ୟ ସାଇକିକ୍ ଫାୟାର୍ ଭିତରକୁ ଆମେ ସବୁ କିଛି ପକେଇବା, ତା ଭିତରୁ ଫିଙ୍ଗି ଦେବା ୱିଥ୍ ଦ ଡିଭାଇନ୍ ନେମ୍ ଅନ୍ ଇଟ୍। ସେ ଯେମିତି ରାମ ଥିଲା, ଏଠି ମଧ୍ୟ ମା ନାମ ଦେଇକରି ପକେଇଲା ମାନେ ସେ କ'ଣ କରିବ ନା, ରୂପାନ୍ତରିତ ହେବ, ବୁଡ଼େଇ ଯିବ ନା, ଭାସି ଯିବ ନା, କିମ୍ବା ବ୍ୟର୍ଥ ଯିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇଭଳିଆ ଯୋଉ ବିଭୀଷଣ କଥା ମଧ୍ୟ ଆପଣ ଜାଣିଛନ୍ତି, ନାମ ଜପ ନେଇକରି ସେ ଯୋଉ ମାନେ ଇଏ ରଖିକିରି କେମିତି କ'ଣ ସେ ପାର ହେଇକି ଚାଲିଗଲା, ଏସବୁ କାହାଣୀ ଆପଣ ନାମ ରୂପାନ୍ତର ଯୁଗରେ ନାମ ଜପରେ ବହୁ ଜିନିଷ ଶୁଣିଛନ୍ତି। ତେଣୁ ମୁଁ ତାକୁ ଆଉ ଆଉ ଥରେ ତାକୁ ମୁଁ ତାର ଅବତାରଣା କରିବାକୁ ଚାହୁଁନି। ହ୍ୱାଟ୍ ଏଭର୍ ନେମ୍ ଇଜ୍ କଲ୍ଡ ଦ ପାୱାର୍ ଦାଟ୍ ଆନ୍ସର୍ସ ଟୁ ଇଜ୍ ଦ ମଦର, ତେଣୁ କହୁଛନ୍ତି ହ୍ୱାଟ୍ ଏଭର୍ ନେମ୍ ଇଜ୍ କଲ୍ଡ ଦ ପାୱାର୍ ଦାଟ୍ ଆନ୍ସର୍ସ ଇଜ୍ ଦ ମଦର, ତେଣୁ ଯାହା ଯୋଉ ରୂପରେ ରହୁ ଦିହରେ ଡାକନ୍ତୁ ନା କାହିଁକି, ମା ନାମ ଡାକିଲେ ତାର ଇଏ ଆସିବ। ଇଚ୍ ନେମ୍ ଇଣ୍ଡିକେଟ୍ସ ଏ ସର୍ଟନ୍ ଆସ୍ପେକ୍ଟ ଅଫ୍ ଦ ଡିଭାଇନ୍, ପ୍ରତ୍ୟେକ ନାଁ ଭଗବାନଙ୍କର ସର୍ଟନ୍ ଆସ୍ପେକ୍ଟ ଉପରେ କନ୍ସେଣ୍ଟ୍ରେଟ୍ କରେ, ଆଣ୍ଡ ଇଜ୍ ଲିମିଟେଡ୍ ବାଇ ଦ୍ୟାଟ୍ ଆସ୍ପେକ୍ଟ। କିନ୍ତୁ ଆପଣ ଯୋଉ ଯୋଉ ନାଁ ବିଭିନ୍ନ ନାଁ ଧରିଛନ୍ତି, ରାମ, ହରି, ଶ୍ୟାମ, ଆପଣଙ୍କର ସେକୁ କୃଷ୍ଣ, ଯାହା ସବୁ ଗାଉଛନ୍ତି, ଲକ୍ଷ୍ମୀ, ସବୁ ଗୁଡ଼ାକର ଗୋଟେ ଗୋଟେ ସେଇ ଆସ୍ପେକ୍ଟ ଭିତରେ ସୀମିତ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ଇଜ୍ ମଦର୍ସ ପାୱାର୍ ଇଜ୍ ୟୁନିଭର୍ସାଲ, ଏଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ତାକୁ କେମିତି ଗ୍ରହଣ କରିବେ। ଅଫକୋର୍ସ ଆପଣମାନେ ଗ୍ରହଣ କରିବେ, କାରଣ ଆପଣମାନେ ମାଆଙ୍କୁ ଭଲ ପାଆନ୍ତି, ଏବଂ ସେଇ ନାମ ଅନେକ ଏଇ ଯୋଉ ଏଟା ହେଉଛି ଆମେ ଅବଶ୍ୟ ଡିପର୍ ଆସ୍ପେକ୍ଟ ଭିତରକୁ ଯାଉଛୁ ସିନା, କିନ୍ତୁ ପ୍ରକୃତରେ ଇଏ ଆସ୍ପେକ୍ଟ ଉପରେ ଆପଣମାନେ ଅନେକ ଜାଣିଛନ୍ତି। ଆଇ ଡିଡ୍ ନଟ୍ ଏନକରେଜ୍ ଦ ନେମ୍ ୱିଥ୍ ଦ ବ୍ରିଥିଙ୍ଗ ବିକଜ୍ ଦାଟ୍ ସିମ୍ଡ ଲାଇକ୍ ଏ ପ୍ରାଣାୟମ, ତେଣୁ କହୁଛନ୍ତି ଯୋଉ ନିଶ୍ୱାସ ନବା, ମାଆଙ୍କୁ ଯୋଉ ଯୋଉ କହିଲେ ଆପଣ ପ୍ରାଣାୟମ କରୁଛନ୍ତି, କହିଲେ ମୁଁ ସେମିତି କରିନି, ପ୍ରାଣାୟମ ଇଜ୍ ଭେରି ପାୱାରଫୁଲ୍ ଥିଙ୍ଗ। ଶ୍ରୀ ଅରବିନ୍ଦ କହୁଛନ୍ତି ପାୱାରଫୁଲ୍ ଥିଙ୍ଗ, ବହୁତ ପାୱାର ଅଛି, ବଟ୍ ଇଫ୍ ଡନ୍ ହାପାଜାର୍ଡଲି, ଯଦି ଠିକ୍ ଭାବରେ ନ କରିବେ, ଇଟ୍ ମେ ଲିଡ୍ ଟୁ ଦ ରେଜିଂ ଅଫ୍ ଅବଷ୍ଟ୍ରକ୍ସନ୍, ବିରୋଧ ଆଣିବ, ବାଧା ଆଣିବ, ଆଣ୍ଡ ଇଭିନ୍ ଦ ଏକ୍ସଟ୍ରିମ୍ କେସେସ୍ ଅଫ୍ ଇଲନେସ୍ ଇନ୍ ଦ ବଡି। ଯଦି ପ୍ରାଣାୟମ ଠିକ୍ ଭାବରେ ନ କରିବେ, ଠିକ୍ ଭାବରେ କଲେ ଫଳ ପାଇଯିବେ, ଯଦି ଭୁଲ ଭାବରେ ହାପାଜାର୍ଡଲି କରିବେ ତାହେଲେ ଶରୀର ଅସୁସ୍ଥ ହେବ।
ତାପରେ ଗୋଟେ ଗାୟତ୍ରୀ ମନ୍ତ୍ର ବିଷୟରେ କହିଛନ୍ତି, ଆମେ ଆଲୋଚନା କରିବା ଟିକେ ଗାୟତ୍ରୀ ବିଷୟ। ଦ ପାୱାର ଅଫ୍ ଗାୟତ୍ରୀ ଇଜ୍ ଦ ଲାଇଟ୍ ଅଫ୍ ଦ ଡିଭାଇନ୍ ଟ୍ରୁଥ। ଗାୟତ୍ରୀଙ୍କର ଯୋଉ ଶକ୍ତିଟା ଅଛି, ପାୱାର ଅଫ୍ ଦ ଡିଭାଇନ୍ ଟ୍ରୁଥ, ଇଟ୍ ଇଜ୍ ଏ ମନ୍ତ୍ର ଅଫ୍ ନଲେଜ। ତାପରେ କହୁଛନ୍ତି ଇଟ୍ ଇଜ୍ ଏ ମନ୍ତ୍ର ଅଫ୍ ନଲେଜ। ତାପରେ ପୁଣି କହୁଛନ୍ତି ଗାୟତ୍ରୀ ମନ୍ତ୍ର ଇଜ୍ ଦ ମନ୍ତ୍ର ଫର୍ ବ୍ରିଙ୍ଗିଙ୍ଗ୍ ଦ ଲାଇଟ୍ ଅଫ୍ ଟ୍ରୁଥ ଇନ୍ ଟୁ ଦ ଅଲ୍ ଦ ପ୍ଲେନ୍ସ ଅଫ୍ ଦ ବିଙ୍ଗ। ସତ୍ତା ଭିତରକୁ ଲାଇଟ୍ ଟ୍ରୁଥ ଆଣିବା ପାଇଁ, ଟ୍ରୁଥ ଲାଇଟ୍ ଅଫ୍ ଟ୍ରୁଥ ଇନ୍ ଟୁ ଦ ବିଙ୍ଗ ଭିତରକୁ ଆଣିବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ଆମେ ଗୋଟେ ଗାୟତ୍ରୀ ମନ୍ତ୍ର ନର୍ମାଲି ଆମେ ଜାଣିଛନ୍ତି, ତା ବିଷୟରେ ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ବଦଳାଇ ସାରିଲା ପରେ ତାଙ୍କ ଭର୍ସନ ଅଫ୍, ଇଣ୍ଟିଗ୍ରାଲ ଭର୍ସନ ଅଫ୍ ଗାୟତ୍ରୀ ମନ୍ତ୍ର ଲେଖିଛନ୍ତି। ଆମେ ତାକୁ ଆଗରୁ ଆଲୋଚନା କରିଥିଲେ, ତଥାପି ଆମେ ଆଉ ଥରେ ୱିଲ୍ ଟ୍ରାଏ ଟୁ କନ୍ସେନ୍ଟ୍ରେଟ୍ ଅପନ୍। ଓଂ ଭୂର୍ଭୁବଃ ତତ୍ସବିତୃବରେଣ୍ୟଂ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟନୋ ପ୍ରଚୋଦୟାତ୍। ଏ ଜଂଶ, ଏ ଯେଉଁ ମନ୍ତ୍ରକୁ ଆପଣମାନେ ପଢ଼ିଛନ୍ତି ଏବଂ କାମରେ ଲଗେଇଛନ୍ତି, ଇଏ ହେଉଛି ଅରିଜିନାଲ ଗାୟତ୍ରୀ ମନ୍ତ୍ର। ତାକୁ କହୁଛନ୍ତି, ତାର ଅର୍ଥ ହେଉଛି କ'ଣ, ଓମ୍ ଯାହାକୁ କହୁଛନ୍ତି, ଓମ୍ କହୁଛନ୍ତି ପରଭେଟିଂ ଦ ଭୂଲୋକ ଆର୍ଥ, ତାପରେ କନସିୟସନେସ୍ ଅଫ୍ ଦ ଫିଜିକାଲ ପ୍ଲେନ୍, ତାପରେ ହେଉଛି ଭୂବଲୋକ, ଭୂ ଭୁବସ୍ୱ ଭୁବଲୋକ, ସେ ହେଉଛି କ'ଣ ନା ଅନ୍ତରୀକ୍ଷ, ଦ ଇଣ୍ଟରମିଡିଏଟ୍ ସ୍ପେସ୍ କନସିୟସନେସ୍ ପ୍ରାଣ, ତାପରେ ହେଉଛି ସ୍ୱର ଲୋକ, ସ୍ୱର୍ଗ ଲୋକ ହେଉଛି ସ୍କାଏ ହେଭନ୍, କନସିୟସନେସ୍ ଅଫ୍ ଦ ଡିଭାଇନ୍ ମାଇଣ୍ଡ। ସେଠୁ ତାପରେ ପଚାରୁଛନ୍ତି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ହେଉଛି କ'ଣ, ସବିତୃ ବରଣ୍ୟମ, ସବିତୃ ମାନେ ସାବିତ୍ରୀ, ଦ ଡିଭାଇନ୍ ଏସେନ୍ସ ଅଫ୍ ଦ ସନ୍, ହୁଇଚ୍ ଇଜ୍ ଦ ମୋଷ୍ଟ ଆଡୋରେବୁଲ, ସବିତୃ ସବୁଠାରୁ ବେଶୀ ଆପଣଙ୍କର ଆଦରଣୀୟ ପୂଜନୀୟ। ତାପରେ ସେଠୁ କହୁଛନ୍ତି, ଆଇ ମେଡିଟେଟ୍ ଅନ୍ ଦ୍ୟାଟ୍ ଡିଭାଇନ୍ ଇନ୍ଫ୍ଲୁଏନ୍ସ ଏଫୁଲଜେନ୍ସ, ମେ ଦ୍ୟାଟ୍ ଆୱେକେନ୍ ଇନ୍ ଆୱାର ଇଣ୍ଟେଲିଜେନ୍ସ ସ୍ପିରିଚୁଆଲ କନସିୟସନେସ୍। ମୁଁ ତାଙ୍କୁ ପ୍ରାର୍ଥନା କରୁଛି ସିଏ ଆସନ୍ତୁ, ଏଠାରେ ପ୍ରଭାବିତ ମାନିଫେଷ୍ଟ କରନ୍ତୁ ଏବଂ ଜାଗ୍ରତ ମଧ୍ୟ କରାନ୍ତୁ ବୋଲିକି କହୁଛନ୍ତି। ଏଇଟା ହେଉଛି ଅରିଜିନାଲ ସାବିତ୍ରୀ ମନ୍ତ୍ର। ତାପରେ ଆମେ ଶ୍ରୀ ଅରବିନ୍ଦ ତାକୁ ତାଙ୍କ ଭର୍ସନରେ ଲେଖିଥିଲେ, ତତ୍ସବିତୃବରଂ ରୂପଂ ଜ୍ୟୋତି ପରସ୍ୟ ଧୀମହି ୟନୋ ସତ୍ୟେନ ଦୀପୟେତ୍। ଆପଣ ତାର ଓଡ଼ିଆଟା ହେଉଛି, ସେଇଟାକୁ ଅରିଜିନାଲ ଭର୍ସନ ଶୁଣିଲେ, ତାପରେ ଶ୍ରୀ ଅରବିନ୍ଦଙ୍କର ଭର୍ସନ ଶୁଣିସାରିଲା ପରେ, ଲେଟସ୍ ମେଡିଟେଟ୍, ଚାଲ ଆମେ ଧ୍ୟାନସ୍ଥ ହେବା, ଅନ୍ ଦ ମୋଷ୍ଟ ଅସ୍ପିସିୟସ୍ ଦ ବେଷ୍ଟ ଫର୍ମ ଅଫ୍ ସାବିତ୍ରୀ, ସାବିତ୍ରୀ ଯିଏ ସୌରତନୀୟା ତାଙ୍କର ବେଷ୍ଟ ଫର୍ମ ଉପରେ ଚାଲ ଆମେ ଧ୍ୟାନସ୍ଥ ହେବା, ଧ୍ୟାନ କେନ୍ଦ୍ରୀଭୂତ କରିବା। ଅନ୍ ଦ ଲାଇଟ୍ ଅଫ୍ ଦ ସୁପ୍ରିମ୍ ହୁଇଚ୍ ଇଜ୍ ଦ ଇଚ୍ ଇଲୁମାଇନସ୍ ୱିଥ୍ ଦ ଟ୍ରୁଥ, ଯିଏକି ତାଙ୍କର ସେଇ ଜ୍ୟୋତି ଦ୍ୱାରା, ସତ୍ୟ ଦ୍ୱାରା ଆମକୁ କ'ଣ, ସତ୍ୟ ଦ୍ୱାରା ଆମକୁ ଜ୍ୟୋତିର୍ମୟ କରିବା ଆରମ୍ଭ କରିବେ। ତେଣୁ ଇଏ ହେଉଛି ଟ୍ରାଡିସନାଲ ଫର୍ମ ଅଫ୍ ଋଗ୍ବେଦର ସେ ଯେଉଁ ଶ୍ଳୋକକୁ ସେ ତାକୁ ପରିବର୍ତ୍ତନ କରି ଏଇ ରୂପରେ କରିଥିଲେ, ଆମେ ତା ଭିତରକୁ ଆଉ ବେଶୀ ଯିବା ନାହିଁ। ତା ପର ଅବସ୍ଥା ହେଉଛି କ'ଣ, ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କୋଟ୍ କରୁଛନ୍ତି ଯେ, ଦ ଅବଜେକ୍ଟ ଅଫ୍ ଦ କନସେନ୍ଟ୍ରେସନ୍ ଇନ୍ ଦ ହାର୍ଟ, ଯେଉଁ ଦୁଇଟା ଜିନିଷ ଉପରେ ଆମେ କନସେନ୍ଟ୍ରେସନ୍ କରୁ, ଗୋଟିଏ ହେଉଛି ହାର୍ଟରେ, ଗୋଟେ ହେଉଛି ହେଡ଼୍ରେ, ଆବଭ୍ ଦ ହେଡ଼୍। ତେଣୁ ସେ କହୁଛନ୍ତି ବୋଥ ମାନେ ଯୋଗ ପାଇଁ ସହାୟକ, କିନ୍ତୁ ଦ ଅବଜେକ୍ଟ ଅଫ୍ କନସେନ୍ଟ୍ରେସନ୍ ଇନ୍ ଦ ହାର୍ଟ ଇଜ୍ ଟୁ ଓପନ୍ ଦ ହାର୍ଟ ସେଣ୍ଟର, ଯେଉଁ ହୃଦକେନ୍ଦ୍ର ଅଛି, ହୃଦ ପଦ୍ମ ଅଛି, ଟୁ ଫିଲ୍ ଦ ପ୍ରେଜେନ୍ସ ଅଫ୍ ଦ ଡିଭାଇନ୍ ମଦର, ହୃଦୟରେ କେନ୍ଦ୍ରରେ ଲାଭ କରିବା, କେନ୍ଦ୍ରରେ ହୃଦୟରେ ଧ୍ୟାନ କରିବାର ମୁଖ୍ୟ ଲାଭ ହେଉଛି କ'ଣ ନା, ସେଇ ଯେଉଁ ହୃଦକେନ୍ଦ୍ର ହାର୍ଟ ଲୋଟସ୍କୁ, ହୃଦ ପଦ୍ମକୁ, ହାର୍ଟ ସେଣ୍ଟରକୁ ଓପନ୍ କରିବା। ସେକେଣ୍ଡ କାମ ହେଉଛି କ'ଣ, ଯେଉଁ ଫିଲ୍ ଦ ପ୍ରେଜେନ୍ସ ଅଫ୍ ଦ ଡିଭାଇନ୍ ମଦର ଇନ୍ ଦ ହାର୍ଟ, ହୃଦୟରେ ସେଇ ଦିବ୍ୟ ଜନନୀଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା। ଟୁ ବିକମ୍ ଆୱେର୍ ଅଫ୍ ଦ ୱାନ୍ ସୋଲ୍ ଆଣ୍ଡ ଦ ସାଇକିକ୍ ବିଙ୍ଗ ଇନ୍ ଦ ପର୍ସନ୍ ଅଫ୍ ଦ ଡିଭାଇନ୍, ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି, ଯେଉଁ ଆତ୍ମା ଅଛି, ତା ବିଷୟରେ ସଚେତନ ହେବା, ସେଇଥିପାଇଁ ହେଉଛି ଦ୍ୟାଟ୍ ଇଜ୍ ଦ ଅବଜେକ୍ଟ, ମାନେ ସେଇଥିପାଇଁ ଆମେ ହାର୍ଟରେ, କେନ୍ଦ୍ରରେ ଆମେ କନସେନ୍ଟ୍ରେଟ୍ କରିବା ଆରମ୍ଭ କରୁ। ତାପରେ ସେକେଣ୍ଡ ଆସ୍ପେକ୍ଟଟା ହେଉଛି କ'ଣ ନା, ମାନେ ଆବଭ୍ ଦ ହେଡ୍ ଯେଉଁ କନସେନ୍ଟ୍ରେସନ୍ କରିବାର ହେଉଛି କ'ଣ, ଟୁ ରାଇଜ୍ ଟୁ ଦ ଡିଭାଇନ୍ କନସିୟସନେସ୍, ତାର କାରଣ ହେଉଛି ଆମେ ଯେଉଁ ଦିବ୍ୟ ଚେତନା ଅଛି ସେଠୁକୁ ଆମେ ରାଇଜ୍ କରିଯିବା। ଆଣ୍ଡ ବ୍ରିଙ୍ଗ ଡାଉନ୍ ଦ ଲାଇଟ୍ ଅଫ୍ ଦ ମଦର ଆଣ୍ଡ ହର୍ ଫୋର୍ସ, ମାଆଙ୍କର ଶକ୍ତି ଏବଂ ମାଆଙ୍କର ଜ୍ୟୋତିକୁ ଆମେ ଉତ୍ତାରି ଆଣିବା, ଆଣ୍ଡ ଆନନ୍ଦ ଅଫ୍କୋର୍ସ ସବୁଗୁଡ଼ାକୁ ନିଜର କେନ୍ଦ୍ରଗୁଡ଼ିକ ଭିତରକୁ, ନିଜ ଚକ୍ର ଭିତରକୁ ଆମେ ନେଇ ଆସିବା। ଏଇ ଯେଉଁ ଆସେଣ୍ଟ ଆଉ ଡିସେଣ୍ଟ, ଏ ଯେଉଁ ଦୁଇଟା ପ୍ରକ୍ରିୟା, ଉଠିଯିବା ଏବଂ ନେଇ ଆସିବା, ଡିସେଣ୍ଟ ଯେଉଁ ପ୍ରକ୍ରିୟା, ଇଏ ହେଉଛି ପ୍ରୋସେସ୍ ଅଫ୍ ୟୋର୍ ଯୋଗ। ତାପରେ କହୁଛି ଇମ୍ପ୍ଲାଏଡ୍ ଇନ୍ ଦ ପ୍ରୋସେସ୍ ଅଫ୍ ୟୋଗ, ଆସେଣ୍ଟ ଆଉ ଡିସେଣ୍ଟ ଇଜ୍ ଇମ୍ପ୍ଲାଏଡ୍, ଏଇ ଯେଉଁ ଯୋଗ ଦ୍ୱାରା ଦୁଇଟା ଯାକ କାମ ସାଧିତ ହୁଏ, ଇଟ୍ ଇଜ୍ ନଟ୍ ଦେୟାର ଫୋର୍ ନେସେସରି ଟୁ ରିନାଉନ୍ସ ଇଟ୍।
ତେଣୁ ତାକୁ ଧ୍ୟାନରେ ମାନେ ତାକୁ ଛାଡ଼ିଦେବା ବା ତ୍ୟାଗ କରିବା ଉଚିତ ନୁହେଁ, ତେଣୁ ଜପ କରିବା ଉଚିତ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଦେର୍ ଇଜ୍ ଏ ଲେବୁଲ୍ କରସ୍ପଣ୍ଡିଂ ଟୁ ଦ ସତ୍ୟ ଲୋକ ଇନ୍ ଦ ହେଡ୍, ହୃଦୟରେ ମୁଣ୍ଡ ଉପରେ ଗୋଟେ ସତ୍ୟ ଲୋକର ଚେତନା ଅଛି। ଆଣ୍ଡ ଦିସ୍ କନସିୟସନେସ୍ ହାଜ୍ ଦ ସଟନ୍ ଷ୍ଟେଜ୍ ଟୁ ରାଇଜ୍ ଅବଭ୍ ଦ ହେଡ୍, ତେଣୁ ଆରାମରେ ସେଠି ଫ୍ରିଲି ତା ଉପରକୁ ଉଠିବାକୁ ପଡ଼ିବ ଟୁ ମିଟ୍ ସମ୍ ଲେବୁଲ୍ ଅଫ୍ ଦ ୟୁନିଭର୍ସାଲ୍ କନସିୟସନେସ୍ ଅବଭ୍। ତେଣୁ ସେଇ ଯେଉଁ ସତ୍ୟ ଲୋକରୁ ଉପରକୁ ଉଠିବାକୁ ପଡ଼ିବ ଯୋଗ ଥ୍ରୁରେ, ଜପ ଥ୍ରୁରେ, କୋଉଠି ଯାଇକି ପହଞ୍ଚିବା ପାଇଁ, ତ ୟୁନିଭର୍ସାଲ୍ ଲେବୁଲ୍ ଅଫ୍ କନସିୟସନେସ୍ରେ ଯାଇକି ପହଞ୍ଚିବା ପାଇଁ ଆମକୁ ଯିବାକୁ ପଡ଼ିବ। ତାପରେ ବଡ଼ି ଜିନିଷ ଭାରି ସୁନ୍ଦର ଭାବରେ କହୁଛନ୍ତି, ଗୋଟେ ହେଉଛି ପ୍ରଣବ ଜପ ବୋଲିକିରି ଗୋଟେ ଆପଣ ଶୁଣିଛନ୍ତି, ପ୍ରଣବ ଜପ। ସପୋଜ୍ ଟୁ ହାଭ୍ ଏ ଫୋର୍ସ ଇନ୍ ଇଟ୍ସ ଓନ୍, ଅଲ୍ ଦୋ ଦ ଫୋର୍ସ କ୍ୟାଣ୍ଟ ଫୁଲି ୱାର୍କ ୱିଦାଉଟ୍ ମେଡିଟେସନ୍ ଅନ୍ ଦ ମିନିଂ, ଧ୍ୟାନ ବିନା ସେ ଠିକ୍ ଭାବରେ କାମ କରିବନି, କିନ୍ତୁ ପ୍ରଣବ ଜପର କିଛି ନା କିଛି ପ୍ରଭାବ ଅଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବଟ୍ ବାଇ ମାଇ ଏକ୍ସପିରିଏନ୍ସ ଇଜ୍ ଦ୍ୟାଟ୍ ଇନ୍ ଦିସ୍ ଥିଙ୍ଗସ୍ ଦେର୍ ଇଜ୍ ନୋ ଇନଭାରିଏବଲ୍ ରୁଲ୍, କିଛି ନିର୍ଦ୍ଦିଷ୍ଟ ରୁଲ୍ଫୁଲ୍ କିଛି ନାହିଁ। ଆଣ୍ଡ ମୋଷ୍ଟ ଡିପେଣ୍ଡସ୍ ଅପନ୍ ଦ କନସିୟସନେସ୍ ଆଣ୍ଡ ଦ ପାୱାର୍ ଅଫ୍ ଦ ରେସ୍ପନ୍ସ ଅଫ୍ ଦ ସାଧକ, ଚେତନାରେ ସାଧକ କେତେ ଆଗେଇଲାଣି ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, ନହେଲେ କିଛି ନାହିଁ। ୱିଥ୍ ସମ୍ ଇଟ୍ ହାଜ୍ ନୋ ଇଫେକ୍ଟ, କେତେ ଜଣ ତାକୁ ସେକୁ ସାଧନା କରିଛନ୍ତି କିଛି କିଛି ଫଳ ପାଇନାହାନ୍ତି। ୱିଥ୍ ସମ୍ ଇଟ୍ ହାଜ୍ ଏ ରାପିଡ୍ ଆଣ୍ଡ ପାୱାରଫୁଲ୍ ଇଫେକ୍ଟ, କିଛିଟା ପରିମାଣ ଖୁବ୍ ଜୋରରେ ସେମାନେ ମଧ୍ୟ ତାର କିଛି ଫଳ ପାଇଛନ୍ତି ୱିଦାଉଟ୍ ମେଡିଟେସନ୍। ଫର୍ ଅଦର୍ସ ଦ ମେଡିଟେସନ୍ ନେସେସରି ଫର୍ ଏଫର୍ଟ ଟୁ କମ୍, କେତେ ଜଣ ମେଡିଟେସନ୍ ନ କରି ପାଇଛନ୍ତି, କେତେ ଜଣଙ୍କ ପାଇଁ ମଧ୍ୟ ମେଡିଟେସନ୍ କରିଛନ୍ତି। ଇଏ ହେଉଛି ପ୍ରଣବ ଯୋଗର ଜପର ଇଏ ହେଉଛି କଥା। କିନ୍ତୁ ଶ୍ରୀ ଅରବିନ୍ଦ ତାପରେ କାଟାଗୋରିକାଲି କହୁଛନ୍ତି, ଇଟ୍ ଡିପେଣ୍ଡସ୍ ଅପନ୍ ଦ କନସିୟସନେସ୍ ଅଫ୍ ଦ ସାଧକ, ସାଧକର ଚେତନା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, ସେ କେଉଁ ଚେତନାକୁ ଗଲାଣି, କେମିତି କ'ଣ ଯାଇଛି ଏବଂ କ'ଣ କରୁଛି। ଆମେ ଗୋଟେ ଛୋଟିଆ ଇଏଟାକୁ କରିବା, ଆଲୋଚନାଟାଏ କରିବା, ତାପରେ ଆମେ ଆଜି ଯିବା ଆଉ ଟିକେ ଯାହା ଅଛି ଆମେ ତାକୁ ଦେଖିବାକୁ ଯିବା। ଭାରି ବଢ଼ିଆ ସୁନ୍ଦର ଜିନିଷଟେ ଅଛି, ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା। ମାଙ୍କର କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଚାଲିଥାଏ। ସେତିକିବେଳେ କ'ଣ କରୁଛନ୍ତି, ଜଣେ ସାଧକ ଆସିକରି ମାଙ୍କୁ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ମା ମୋ ସାଧନା ଠିକ୍ ଚାଲିଛି, କିନ୍ତୁ ବେଳେବେଳେ କ୍ରୋଧ ମୋ ଭିତରକୁ ପ୍ରବେଶ କରି ଆସୁଛି, ମୁଁ କ୍ରୋଧରେ ଫାଟି ପଡ଼ୁଛି। ସେ କହୁଛି, ମୋ ସାଧନା ଠିକ୍ ଚାଲିଛି, କିନ୍ତୁ କ୍ରୋଧ ମୋତେ ଆଟାକ୍ କରୁଛି, ମୁଁ ଫାଟି ପଡ଼ୁଛି। ମା କହିଲେ, ମୁଁ ପରେ ବୁଝେଇ ଦେବି, ତୁ ଯା। ତାପରେ ଦିନ ମା ତାଙ୍କୁ କହିଲେ, ତୁମ କଲମଟି ମୋତେ ଦେଖାଅ। ତାଙ୍କ ପାଖରେ ସାଧକଙ୍କ ପାଖରେ ଗୋଟେ କଲମ ଅଛି, କହିଲେ କଲମଟା ମୋତେ ଦେଖାଅ। ସେଠୁ ସେ ପକେଟରୁ କଲମ କାଢ଼ିକି ଦେଖାଇଲେ। ତାପରେ ମା କହିଲେ, ତମର ସେ କ୍ରୋଧଟାକୁ ମୋତେ ଦେଖାଅ, ତମେ ଯୋଉ କଲମଟା ଅଛି ଫିଜିକାଲି ଆପଣ ଦେଖୁଛନ୍ତି, କହିଲେ ମୋତେ ଦେଖାଅ। ସେ କାଢ଼ିକିରି କଲମଟାକୁ ଦେଖାଇଲେ। ତମେ ଯୋଉ କ୍ରୋଧ ତମ ଭିତରକୁ ପଶିଯାଉଛି, ତମେ ଫାଟି ପଡ଼ୁଛ, ସେ କ୍ରୋଧଟା ମୋତେ ଦେଖାଅ। ସିଏ ସେଠୁ କ'ଣ କହିଲେ, ହଚକି ତମ କ୍ରୋଧଟା କୋଉଠି ଅଛି, କେମିତି କ'ଣ ଜାଣିବି, ସେଟା କ'ଣ ଗୋଟେ ଫିଜିକାଲ ଜିନିଷ ମୁଁ ତାକୁ ଆଣି ଦେଖେଇବି। ସେଠୁ କହୁଛନ୍ତି, ମା ଇଏ କ୍ରୋଧ ତ ମୋ ପାଖରେ ନାହିଁ। ମା କହିଲେ, ଏଥର ବୁଝିଲ ଟି, କ୍ରୋଧ ତୁମ ପାଖରେ ନାହିଁ, ସେ ବାହାରୁ ଆସୁଛି। କଲମଟା ତମ ପାଖରେ ଥିଲା, ତମେ କାଢ଼ିକିରି ଦେଇଦେଲ, କ୍ରୋଧଟାକୁ ତମେ ଚିହ୍ନି ପାରୁନ, ସେ ବାହାରୁ ଆସୁଛି, ତମକୁ ହତଚକିତ କରୁଛି। ତେଣୁ ତାକୁ ତମେ ଆହ୍ୱାନ କରୁଛ, ପ୍ରଶ୍ରୟ କରୁଛ ବୋଲିକିରି ସେ ଆସୁଛି ନା ନାହିଁ? ଯଦି ତାକୁ ଆହ୍ୱାନ ନ କରିବ, ତାକୁ ଯଦି ପ୍ରଶ୍ରୟ ନ ଦେବ, ସିଏ ନ୍ୟାଚୁରାଲି ତୁମ ପାଖକୁ ଆସିବ ନାହିଁ। ତେଣୁ ଏଇ ହେଉଛି ସତ୍ୟ କଥା। ତେଣୁ ଜାଣିସାରିଲା ପରେ ଆମେ ଯଦି ଏଇ ଜିନିଷ ଜାଣିବା, ତାହେଲେ ବାହାରୁ ଆସୁଛି ଆମକୁ ଇଏ କରୁଛି, ଆମେ ଜାଣିବା କେମିତି? ସେଥିପାଇଁ କହିଲେ, ଇଫ୍ ୟୁ ୱିଶ୍ ଟୁ ଇନଷ୍ଟଲ୍ ଦେୟାର୍ ଦ ଲିଭିଂ ପ୍ରେଜେନ୍ସ, କିପ୍ ଦ ଟେମ୍ପଲ୍ କ୍ଲିନ୍। ଯଦି ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ଚାହୁଁଛ, ତାହେଲେ କ'ଣ କରିବ ନା, ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ବାହାରୁ ଡାକୁଛି, ସିଏ ଆସୁଛି ମୋତେ ଶାସନ କରୁଛି, ମୁଁ ଯଦି ଜାଣିପାରୁଛି ସିଏ ଆସିକରି ମୋତେ ଇଂରେଜୀ ଯେମିତି ଆସି ଶାସନ କରେ 300 ବର୍ଷ ଯଦି ଏଇଭଳିଆ ହେଉଛି, ମୁଁ ସବୁଯାକ ବୁଝିସାରିଲା ପରେ ମୁଁ ତାଙ୍କୁ ଡାକିଲି କାହିଁକି? ଗୃହଶତ୍ରୁ ବିଭୀଷଣ ଭଳିଆ ମୁଁ ତାକୁ ଡାକୁଛି, ତାକୁ ଶାସନ ଦେଉଛି, ସିଏ ସେମିତି ଯେ ଶାସନ କଲେ ଲାଷ୍ଟକୁ ଦେଖିବାକୁ ଆମେ କାନ୍ଦୁଛୁ, ଆଉ କିଛି କରିପାରୁନୁ। ତେଣୁ ଏଇଭଳି ଅବସ୍ଥା ମୋର ହେଇଛି, ଆପଣଙ୍କର ହେଇଛି, ଦୁନିଆର ବି ହେଉଛି, ତେଣୁ ତାକୁ ଡାକିବା ଉଚିତ ନୁହେଁ। ଯାହା ହଉ, ହ୍ୱେନ୍ ୱାନ୍ ରିପିଟ୍ ଦ ମନ୍ତ୍ର ରେଗୁଲାରଲି, ସବୁବେଳେ ଯେତେବେଳେ ମନ୍ତ୍ରଟାକୁ ଯେତେବେଳେ ମା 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 ଯେମିତି ମେକାନିକାଲି ହଉ ବା ଧ୍ୟାନସ୍ଥର କନସେନ୍ଟ୍ରେଟେଡ୍ ହେଇକି ଯଦି କରନ୍ତୁ, ଯଦି ରେଗୁଲାରଲି କରୁଛନ୍ତି, ଭେରି ଅଫନ୍ ଇଟ୍ ବିଗିନ୍ସ ଟୁ ରିପିଟ୍ ୱିଦିନ୍ ଇଟ୍ ଇଟ୍ ସେଲ୍ଫ ୱିଦିନ୍, ସେ ବାରମ୍ବାର ଆପଣଙ୍କ ଭିତରେ ପ୍ରତିଧ୍ୱନିତ ହେବ। ହ୍ୱିଚ୍ ମିନ୍ସ ଦାଟ୍ ଇଟ୍ ଇଜ୍ ଟେକନ୍ ଅପ୍ ବାଇ ଦ ଇନର୍ ବିଙ୍ଗ୍, ତା ମାନେ ଜଣାପଡ଼ିଛି କ'ଣ ନା, ସେ ଭିତରକୁ ଯାଇଛି, ଇନର୍ ବିଙ୍ଗ୍ ତାକୁ ଗ୍ରହଣ କରିଛି, ଇନର୍ ବିଙ୍ଗ୍ ଦ୍ୱାରା ସେ କାମ ପରିଚାଳିତ ହେଉଛି, ଇନର୍ ବିଙ୍ଗ୍ ମଧ୍ୟ ତା ଦ୍ୱାରା ଆଫେକ୍ଟ ମାନେ ମୋବିଲାଇଜ୍ ହେଉଛି। ଇନ୍ ଦ୍ୟାଟ୍ ୱେ ଇଟ୍ ଇଜ୍ ମୋର୍ ଇଫେକ୍ଟିଭ୍। ଖାଲି ମେକାନିକାଲି ମା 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 କହୁଛି, ତା ଭିତରକୁ ଯାଉନି। ଗୋଟେ ଗୋଟେ ଲୋକକୁ ମଧ୍ୟ ମୁଁ ଦେଖିଛି, ସେ କହିବା କଥା ନୁହେଁ, ନଟ୍ ଟୁ ବି, ସେମାନେ କିଛି ନଥିବେ, ସେ ଆରାମରେ କେଉଁଠି ବୁଲୁଥିବେ, ତ କିଛି ଦୂରରୁ ଦେଖିଲେ ସେ ଲୋକଟି ତା ଠିଆ ହେଇକି କ'ଣ ଭାବୁଥିବ, ଆପଣ ଯାଇକି ତା ପାଖରେ ପହଞ୍ଚିଲା ମାନେ ମାମା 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 ହବ, ଠିକ୍ ଅଛି, ପରିବେଶ ଅଛି, ସେ ଆପଣଙ୍କୁ ଦେଖେଇଲା, ଅତ ଆପଣ ବି କନସିୟସ୍ ହେଇଯାଉଛନ୍ତି, କିନ୍ତୁ ଥିଙ୍ଗ୍ ଇଜ୍ ଦାଟ୍ ଇଟ୍ ଶୁଡ୍ ଦେର୍ ଶୁଡ୍ ବି ଆଟିଚ୍ୟୁଡ୍।
ଆମେ କାହାକୁ ଦେଖିବା ଠିକ୍ ନୁହେଁ, କହିବା ଠିକ୍ ନୁହେଁ, ୱି ମଷ୍ଟ ନଟ୍ କମେଣ୍ଟ ଅପନ୍, କିନ୍ତୁ ଥିଙ୍ଗ ଇଜ୍ ଦାଟ୍ ଦେୟାର ମଷ୍ଟ ବି ଏନ୍ ଆଟିଚ୍ୟୁଡ୍, ମାନେ ଇଏ ହେବା କଥା। ଧୀରେ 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 ପ୍ରଥମ ପ୍ରଥମ ଅବସ୍ଥାରେ ଏଇଆ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବଦଳିବା ନିହାତି ଦରକାର। ତାପରେ କହୁଛନ୍ତି ନ୍ୟାଚୁରାଲି ହ୍ୱାଟ ଏଭର ଏଭର ନେମ୍ ୱାନ୍ କନ୍ସିକ୍ରେଟ୍ସ ଅନ୍ ୱିଲ୍ ରିପିଟ ଇଟ୍ ସେଲ୍ଫ ଅର୍ ଇନ୍ ଏନି ଡଜ୍। ଯେତେବେଳେ ଆପଣ କରୁଛନ୍ତି ତାର ସବୁ ପ୍ରଭାବ ଅଛି, ଯେକୌଣସି ନାମ ନେଇକି ପ୍ରଭାବ କରନ୍ତୁ, କିନ୍ତୁ ପର୍ଟିକୁଲାରଲି ସେ ସିଅର ଦେଖୁଛନ୍ତି ସୋ ଫାର୍ ଦିସ୍ ଇଣ୍ଟିଗ୍ରାଲ ୟୋଗ ଇଜ୍ କନ୍ସର୍ନ। ଇଣ୍ଟିଗ୍ରାଲ ୟୋଗ ଇଜ୍ ଟୋଟାଲି ଡିଫରେଣ୍ଟ, ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍। ଏଠି ନୁହଁ ଯେ ଆମେ ଡାକୁଛୁ ଝିଅଟା ବାହା ହେଇପାରୁନି, ଡାକିଦେଲୁ ଝିଅଟା ବାହା ହେଇଗଲା ପରେ ଭଗବାନ ଭଗବାନଙ୍କ ବାଟରେ ମୁଁ ମୋ ବାଟରେ, କିନ୍ତୁ ଏଠି ହେଉଛି ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍ ଇଏ ଯୋଗର ଲକ୍ଷ୍ୟ। ନଟ୍ ଇଭିନ୍ ମୋକ୍ଷ ଯୋଗ୍ୟ ନୁହେଁ, ସୁପ୍ରାମେଣ୍ଟାଲାଇଜେସନ୍ ମଧ୍ୟ ନୁହେଁ, ଇଏକୁ ଆପଣଙ୍କୁ ଅନେକ ଦୂର ଯିବାକୁ ଅଛି, ତେଣୁ ଅନଏଡେଡ୍ ଏଫର୍ଟରେ ମଧ୍ୟ ହେବାରେ ନାହିଁ। ତେଣୁ ଏଠି କହୁଛନ୍ତି ବଟ୍ କଲିଂ ଦ ମଦର ଇନ୍ ସ୍ଲିପ୍ ଇଜ୍ ନଟ୍ ନେସେସରିଲି ଏ ରିପିଟେସନ୍। ଶୋଇକରି ମଧ୍ୟ ମାଆଙ୍କୁ ଡାକିବା ନଟ୍ ଏ ରିପିଟେସନ୍, ଇଟ୍ ଇଜ୍ ଦ ଇନର୍ ବିଙ୍ଗ ଦାଟ୍ ଅଫନ୍ କଲ୍ସ ଟୁ ହର୍ ଇନ୍ ଡିଫିକଲ୍ଟି ଅର୍ ଇନ୍ ନିଡ଼। ନିଜ ଭିତରେ ଯେଉଁ ଅନ୍ତ ଚେତନା ଅଛି, ଇନର୍ ବିଙ୍ଗ ଅନ୍ତଃ ସତ୍ତା ଅଛି, ସିଏ କ'ଣ କରେ ନା ଆହ୍ୱାନ କରେ ମାଆଙ୍କୁ ଡାକିବାକୁ, ଡାକେ ହ୍ୱେନ୍ ଦେର୍ ଇଜ୍ ଡିଫିକଲ୍ଟି ଅର୍ ଇନ୍ ନିଡ଼, ଯେତେବେଳେ ଆବଶ୍ୟକତା ଅଛି ବା କଷ୍ଟ ସମୟ ଯଦି ଆସୁଛି ସିଏ ଡାକିବା ଆରମ୍ଭ କରେ। ତାପରେ ହେଉଛି ମନ୍ତ୍ର କେମ୍ ଟୁ ମେନି ପିପୁଲ ଇନ୍ ମେଡିଟେସନ୍, ଅନେକ ଲୋକଙ୍କ ପାଖକୁ ମନ୍ତ୍ର ମଧ୍ୟ ଧ୍ୟାନ ମଧ୍ୟରେ ଆସିଛି। ଦ ରିଷିସ୍ କହନ୍ତି, ଯେଉଁ ବେଦରେ ଋଷିମାନେ କହନ୍ତି, ଦ୍ୟାଟ୍ ଦେ ହାର୍ଡ ଦ ଟ୍ରୁଥ୍ ବାଇ ଭିଜନ୍ ଆଣ୍ଡ ଇନ୍ସପିରେସନ୍। ସେମାନେ ସତ୍ୟଟାକୁ ଶୁଣିଛନ୍ତି, ଶ୍ରବଣ କରିଛନ୍ତି କାହା ଦ୍ୱାରା, ବାଇ ଭିଜନ୍ ଆଣ୍ଡ ଇନ୍ସପିରେସନ୍, ଟ୍ରୁଥ୍ ହିୟରିଂ ସିୟର୍ସ, ଯେଉଁ ଆପଣ ମାନେ ଟ୍ରୁଥ୍ ହିୟରିଂ ସିୟର୍ସ ବୋଲିକି ଯେଉଁ ଜାଣିଛନ୍ତି, ସେଇମାନେ ବେଦ ହେଉଛନ୍ତି କ'ଣ, ସେ ହେଉଛି ଶ୍ରୁତି ଗଡ୍ ବାଏ ଇନର ହିୟରିଂ, ଇନର ହିୟରିଂ, ଆଉଟର୍ରେ କିଛି ନାହିଁ, ଇନର ହିୟରିଂ ଦ୍ୱାରା ସେମାନେ ଶୁଣିଛନ୍ତି, କାରଣ ଇନର ହିୟରିଂ ପାଇଁ ସେମାନେ ଅନ୍ତ ଭାବରେ ପ୍ରସ୍ତୁତ ହେଇଛନ୍ତି। ତାପରେ ଆଉ ଗୋଟେ ମେସେଜ ଅଛି, ଭଲ ମେସେଜଟା ହେଉଛି, ଭର୍ସେସ୍ ଅଫ୍ ଗୀତା କ୍ୟାନ୍ ବି ୟୁଜ୍ ଆଜ୍ ଜପ, ଗୀତାର ଯେଉଁ ଭର୍ଷ ଅଛି ତାକୁ ମଧ୍ୟ ଆପଣ ଜପ କରିପାରିବେ। ଏଭ୍ରିଥିଂ ଡିପେଣ୍ଡସ୍ ଅପନ୍ ଦ ଗୀତା ଟିଚିଂ କ୍ୟାନ୍ ବି ଇଜିଲି ପୁଟ୍ ଟୁଗେଦର ଅର୍ ପୁଟିଂ ଟୁଗେଦର ଇନ୍ ସେମ୍ ସମ୍ ଭର୍ସେସ୍, ବଟ୍ ଦ୍ୟାଟ୍ ଇଜ୍ ନଟ୍ ନେସେସରି ଫର୍ ଦ ପର୍ପସ୍ ଅଫ୍ ଦିସ୍ କାଇଣ୍ଡ, ଦରକାର ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ନଟ୍ ଫର୍ ଆନ୍ ଇଣ୍ଟେଲେକ୍ଚୁଆଲ ଏକ୍ସପୋଜିସନ୍ ଅର୍ ବଟ୍ ଫର୍ ଦ ଗ୍ରାସ୍ପିଂ ଅଫ୍ ଦ ରିଅଲାଇଜେସନ୍, ଖାଲି ଗୋଟେ ଇଣ୍ଟେଲେକ୍ଚୁଆଲି ମନକୁ ନେଇକରି ନୁହେଁ, ପୂର୍ଣ୍ଣତା ପାଇଁ, ରିଅଲାଇଜେସନ୍ ପାଇଁ, ହୁଇଚ୍ ଇଜ୍ ଦ ଅବଜେକ୍ଟ ଅଫ୍ ଆମର ଯୋଗ, ଆମର ଗ୍ରାସ୍ପିଂ ଦ ରିଅଲାଇଜେସନ୍ ହେଉଛି ଆମ ଯୋଗର ଲକ୍ଷ୍ୟ। ତେଣୁ ଆଇ ହାଭ୍ ନଟ୍ ଗନ୍ ଥ୍ରୁ ଦ୍ୟାଟ୍ ବୁକ୍ କହୁଛନ୍ତି, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଜପ କରିବା, ଟ୍ରାନ୍ସଫର୍ମେସନ୍ ପାଇଁ ଯିବା, ରିଅଲାଇଜେସନ୍ ପାଇଁ। ତେଣୁ ଏସବୁ ଜିନିଷ କରିବା ପାଇଁ ଅବଶ୍ୟ ଆମକୁ ଗୋଟାଏ ଜିନିଷ କରିବାକୁ ପଡ଼ିବ, ଜପଟା କରିବାକୁ ପଡ଼ିବ। ଇନିସିଆଲ କେସ୍ରେ ହୁଏତ ପ୍ରୋବ୍ଲେମ୍ ହେଇପାରେ, ଆସିପାରେ, ନ ଆସିପାରେ, କିନ୍ତୁ ଯେତେବେଳେ କଣ୍ଟିନ୍ୟୁଅସ୍ଲି ଯେତେବେଳେ ରିପିଟେଡ୍ଲି କରିଚାଲିବେ, ସେତେବେଳେ ଭିତରକୁ ଯିବା ଆରମ୍ଭ କରିବ, ଇଫ୍ ଇଟ୍ ଇଜ୍ ଇନ୍ ଦ ପ୍ରପର୍ ଆଟିଚ୍ୟୁଡ୍, ଯଦି ସେ ଭିତରକୁ ଯିବା ଆରମ୍ଭ କରିବ ତାପରେ ସେ କ୍ରିୟା କରିବା ଆରମ୍ଭ କରିବ। ଯାହା ହଉ, ମୁଁ ବର୍ତ୍ତମାନ ଆଉ ଥରେ ଏସବୁ ଜିନିଷ ପଢ଼ିଲେ, ହାପା ଜାଳିଲି, ଆମେ ଗାୟତ୍ରୀ ମନ୍ତ୍ର ଉପରେ ପଢ଼ିଲେ, ପ୍ରଣବ ଯୋଗ ଉପରେ ପଢ଼ିଲେ, ପ୍ରାଣାୟାମ ଉପରେ ଶୁଣିଲେ, ମାଆଙ୍କ ଗୀତା ଯୋଗ ଉପରେ ଶୁଣିଲେ, ଗାୟତ୍ରୀ ଉପରେ ଶୁଣିଲେ, ବର୍ତ୍ତମାନ ସବୁଯାକ ଶୁଣିସାରିଲା ପରେ ଆପଣ ନିଶ୍ଚିତ ଭାବରେ, ଆପଣ ହୁଏତ କନଫ୍ୟୁଜ୍ ହେବେନି, କିନ୍ତୁ କାଲି ଯେ ପର୍ଯ୍ୟନ୍ତ ଯେ ରେକର୍ଡିଂ ବୁଲିବ ସମସ୍ତଙ୍କ ଭିତରେ କନଫ୍ୟୁଜନ୍ ସୃଷ୍ଟି ହେବ, କିନ୍ତୁ ବାସ୍ତବ ସତ୍ୟ କ'ଣ ମୁଁ ଆପଣଙ୍କ ପାଖକୁ ଫ୍ୟୁ ଲାଇନ୍ସ କେବଳ ପଢ଼ି ଦେଇକରି ଆଜି ଆଲୋଚନା ଶେଷ କରିବି। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଜ୍ ହୋଏନ୍ ଦ ମନ୍ତ୍ର ସିଙ୍ଗ୍ସ ଇନ୍ ଦ ୟୋଗା ସିୟର, ଆଗରୁ ଆପଣଙ୍କୁ କହିଛି ଏସବୁ ଜିନିଷ ଉପରେ, ଅନେକ ଥର ମୁଁ ଆଲୋଚନା କରାଯାଇଛି ବିଭିନ୍ନ ସ୍ଥାନରେ, ଅଫ୍ଲାଇନ୍ରେ, ଅନ୍ଲାଇନ୍ରେ ବି ଥରେ ଦୁଇ ଥର ଆଲୋଚନା ହେଇଥିବ କିଛି କିଛି ପର୍ସନ୍। ଆଜ୍ ହୋଏନ୍ ଦ ମନ୍ତ୍ର ସିଙ୍ଗ୍ସ ଇନ୍ ଦ ୟୋଗା ସିୟର, ଯେତେବେଳେ ମନ୍ତ୍ରଟା ସିଙ୍ଗ୍ କରିଯିବ, ତିନି ପ୍ରକାର ଯେଉଁ ମାଙ୍କଡ କଥା ଶୁଣନ୍ତି, କାଠିଟାଏ ଜଣେ ଗୋଟାଏ ମାଙ୍କଡ ଖେଞ୍ଚିଲା ବେଳକୁ ସେ ଡିଫ୍ଲେକ୍ଟ ହେଇ ଫେରିଯାଉଛି ଭିତରକୁ ଯାଉନି, ସେକେଣ୍ଡ ମାଙ୍କଡର ଏପଟେ କାନରେ ପୁରେଇ ଦେଲା ବେଳକୁ ସେପଟରେ ବାହାରି ଯାଉଛି, ଥାର୍ଡ କାନରେ ହେଉଛି କ'ଣ, ସେ ଭିତରକୁ ପଶୁଛି ରହିଯାଉଛି। ତେଣୁ ଏଇ ଯେଉଁ ତିନିଟା ମାଙ୍କଡକୁ ଦେଖିକରି ଆମେ ଚତୁର୍ଥ ମାଙ୍କଡର ପରିକଳ୍ପନା କରିବା, କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ କହିନାହାନ୍ତି, ଚତୁର୍ଥ ମାଙ୍କଡର ପରିକଳ୍ପନା ଆମେ କରିବା କ'ଣ ନା, ସେ ଭିତରକୁ ଯାଇକରି ରହିଯାଉଛି, କାମ କରିବ, ପୁଣି ଉପରକୁ ଉଠିକରି ଆସିବ, ଯାହାର ଅର୍ଥ ଆମେ ଯାହା ପଢ଼ିବାକୁ ଯାଉଛୁ ସେଇ ହେଉଛି କଥା। ତେଣୁ ପ୍ରଥମ ମାଙ୍କଡର ଭିତରକୁ ଜମା ପଶୁନି, ଡିଫ୍ଲେକ୍ଟ ହେଇକି ଚାଲିଯାଉଛି, ସେକେଣ୍ଡଟା ଏପଟେ ପଶୁଛି, ସେପଟେ ବାହାରି ଯାଉଛି, କିଛି କେଉଁଠି ନାହିଁ, ଥାର୍ଡ ରହୁଛି କ'ଣ, ପଶୁଛି ରହିଯାଉଛି, କିନ୍ତୁ ତାର ଇମ୍ପାକ୍ଟ ଆସୁନି, ଫୋର୍ଥ ମାଙ୍କଡ କଥା ଆମେ କଳ୍ପନା କରିବା, ଇଟ୍ ଇଜ୍ ମାନେ ମ୍ୟାଟର ଅଫ୍ ମାନେ ପ୍ରାକ୍ଟିସିଂ ଇନ୍ ଅସ୍, ଆମେ ତାକୁ ଚେଷ୍ଟା କରିବା କେମିତି ନା, ଯେ ମନ୍ତ୍ରଟା ଭିତରକୁ ପଶିବ,
ब्रेन को प्यूरीफाय कर भितर को जाई विभिन्न चक्र को आसव कुंडलिनी पर्यटन प्रवेश कर कुंडलिनी को जाग्रत कर पुणि थे से कौन करेंगे से भाया रिवर्स अर्डर में आसव ताल जा मंत्र काम कर नर्माली प्रतिदिन जाऊँच दुर्गा पूजा लक्ष्मी पूजा विभिन्न प्रकार पूजा रे इवन आप मुसलिम मान शुक्रवार जो ये ख्रीन मान रविवार ये सब जो जिनस हो माइक लगे किए कौटी जपुचार किंतु जदि ता भितर जाकर काम न कर सिंपली कौन हम ना खाली एमती खराब मंत्र वायुमंडल बहुत खराब प्रभाव अच्छे श्री अरविंद कहते सावित्री स्पेशली सावित्री पढ़ला बेले आपण मानक कहुई तार मंत्र प्रत्येक धाड़ी प्रत्येक भर्स हूँ मंत्र तेना सावित्री पढ़ला बेले बहुत कन्सीयस हे जो तार जमी प्राणायाम मानने पर ठीक आटीच्यूड कर सारे बहुत भल रिजल्ट ना इलनेस हम से सावित्री जदि आप ठीक भाव में यूटिलाइज न करपरुंट वायुमंडल में तार खराब प्रभाव पड़ो तेणु देखा कथा अनेक जिनस कहवाक चाहूनी कि चिंता करेंगे मंत्र सिंह सिंह दगस खाली शुणी आप मन को छुईबन कौन कर मन सिंह सिंह दगस भितर सिंह पूरा पशिज भिजिज भेदिज से इट्स मेसेज एंटर स्टायरिंग द ब्लाइंड ब्रेन जो मंत्र करने पूर्व एत ब्लेन टाक पूरा ब्लाइंड कर देते किसी चिंता ना भाकांड होते जो मेसेज जो मंत्र मेसेज गुड़ा कौन कर एंटर स्टायरिंग द ब्लाइंड ब्रेन से जो शून्य होती जो ब्रेन टाक कौन कर घूरवा आरंभ कर स्टायरिंग करवा आरंभ कर ब्लाइंड ब्रेन एंड किप्स इन इट द डीम इग्नोरेंट सेल्स इट्स साउंड ता भितर जो डीम देखा जाऊनी इग्नोरेंट सेल भितर मंत्र तार साउंड गुड़ा को लेकर छाड़ा आरंभ कर द हियर से कौन कर प्रथम मंत्र पशिया आरंभ कर भेदीब ब्लाइंड ब्रेन को स्टायर कर घूरव तापर कहते डीम इग्नोरेंट सेल भितर नहीं प्रतिष्ठा कर रखा आरंभ कर द हियर अंडर जी शुणु अंडरस्टैंड से फर्म अफ वार्डस से कौन कर फर्म अफ वार्डस अनेक समय जाकर पहुंचे मंदिर जाहचला बेलू स्वाहा जगह चतुर्थी विभक्ति हुए स्वाधा जगह चतुर्थी व्यक्ति हुए नम जगह चतुर्थी व्यक्ति हुए सेठी देखा बेलू मैंने चतुर्थी व्यक्ति ना ओम गणेश नव तक जन को पचारे मुझे कहला ओम गणेशाय नम कौन कहला आज्ञा जी पढ़ी था तो मुझे प्रफेसर होता मुझ कहीं आसिक मंदिर पूजा करुच्ची तेना दिस इज द मेन्टालीटी हाँ तेणु गोटे जिते आम सब जो ब्राह्मण घर कह व्रत घर आम सेत मोर जहाँ मन पड़ू नौ वर्ष सब व्रत होती से आम तो अलग फिलिंग थी अलग जिनस नौ वर्ष रे अंत सात आठ जन पुरोहित बसिक बही एडे एडे मोटा बही वेद उपनिषद धरिक बसिक दिन एगार रु आरंभ कर दस टू बोधे बसी रात एगार बार बाजिगला मुझे भितर शोवा शोवा अवस्था झुलवा अवस्था बसिली कि आज गोटाए दिन में बाहर देखा बेलू जड़े ब्राह्मण तीसटा बाहर करदे तेणु चिंता कर दरकार देखा आम कह रही कमेंट करवा दरकार ना कि तथा आम विश्वास करूँ तथा जाऊँ तेणु एंड हियर अंडरस्टैंड से फर्म अफ वार्डस से शुणु जहाँ कान में भेदु थे शब्द गुड़ाक माइक हूँ जाऊ सी बुझी पार एंड म्यूजिंग ऑन द इंडेक्स ऑफ थॉट इट होल्ड्स तार जो इंडेक्स अच्छी बहर जमी इंडेक्स था तार भितर ध्यान तैयारी करू थी ही स्ट्राइव्स टू रीड इट विथ द लेबरिंग माइंड मंत्रालय जो जाए पहुंचु थोड़ा इंडेक्स गुटा पहुंचा सी सब कहूँ तरह गोटे लेबरिंग माइंड अच्छी माइंड विभिन्न प्रकार माइंड अच्छी शताधिक प्रकार माइंड आप खोजिकी पाइबे तेणु तार जो लेबरिंग माइंड अच्छी से कौन कर स्ट्राइव्स टू रीड पढ़ापी संघर्ष कर बट फाइंड्स द ब्राइट हिंट्स नॉट द एम्बॉडीड ट्रुथ केवल किसी हिंट्स पाइब ओम भूर्व वश्य तत्सवित्र बरेण्य भर्ग देवस्य धी मही धी अयन पथदेव टिके टिके बुझे बेस बुझी पार्वनी बट नॉट द एम्बॉडीड ट्रुथ ता भितर सत्य कौन अच्छी जमी सत्य गुड़ाक आज बुझेलु भूल लोक या भूवर लोक या सो लोक या तापर जो कहले जो श्री अरविंद सावित्री अर्थ हूँ या जहाँ सब आम कहल से सब जिनसे किसी बुझीपर केवल से टिके टिके शुण देन फॉलिंग फेलिंग साइलेंट इन हिमसेल्फ टू नो हि मीट्स द डीपर लिसनिंग ऑफ द सोल प्रथम शुणा किसी बुझीपरपर कौन कहते सोल सहित कंटाक्ट रीरव रही जानवाक चेस्टा कर तार कौन डीपर मिनिंग ये जो मंत्र डीपर मिनिंग कौन चाहिए शुणापे द वर्ड रिपीट्स इटसेल्फ इन रिदिमिक सेंस आम तो थे ओं नम शिवाय कहीदेलु ओं नम नारायण कहीदेलु से सरीगला कि भितर कह रिपीट बारंबार प्रतिध्वनित हम इन ए रिदिमिक से कौन हम ना थॉट विजन फीलिंग सेन्स अफ द बॉडी सेल्फ आर सीज्ड ऑन अ ट्रेबल से जो आप बाह्य चिंता बाह्य दृष्टि बाह्य अनुभव अनुभूति सेन्स बॉडी सेल्फ युवा सब कौन सीज हो आठ किसी कम कर किसी कम नवल से मंत्र प्रभाव
ତାକୁ କେବଳ ବୁଝୁଥିବ କି ନା ସୋଲ ଆସେ କି କିଟିଙ୍ଗ ଦ ବଡି ସେଲ୍ଫ ଆର୍ ସିଜ୍ଡ ଅନଟ୍ରେବୁଲି ଆଣ୍ଡ ହି ଏଣ୍ଡିୱର୍ସ ଆନ୍ ଏକ୍ସଟେସି ଆଣ୍ଡ ଆନ୍ ଇମୋର୍ଟାଲ ଚେଞ୍ଜ ଯଦି ମନ୍ତ୍ର ଏଇଭଳି କାମ କରିକି ଯେତେବେଳେ ଭିତରକୁ ଯାଇକିରି ଆପଣଙ୍କ ଭିତରେ ଥରେଇବ ମନ ଚେତନା ଚିନ୍ତା ଭାବନା ଏସବୁ ଯେତେବେଳେ ବନ୍ଦ ହେଇଯିବ ସେତେବେଳେ ଆପଣ ଦେଖିବେ ଭିତରେ ଗୋଟେ ଉଲ୍ଲାସ ଭାବ ଆସିବା ଆରମ୍ଭ କରିବେ ସେତେବେଳେ ଅନୁମାନ କରିବେ ଯେ ମୁଁ ଯାହା କରୁଛି ଠିକ୍ ଯେତେବେଳେ ସାବିତ୍ରୀ ପଡ଼ିବେ ଦେଖିବେ ଆପଣଙ୍କ ଭିତରେ ଗୋଟେ କମ୍ପନ ଆସୁଛି ତ୍ୱରଣ ଆସୁଛି ବୁଝିବା ପାଇଁ ଚେଷ୍ଟା ହେଉଛି ତା ଭିତରେ ଗୋଟେ ରିଦିମିକ୍ ଷ୍ଟ୍ରେନ୍ରେ ଆସୁଛି ଏସବୁ ଜିନିଷ ଆସୁଛି ପ୍ରଫୁଲ୍ଲତା ଆସୁଛି ନିରବତା ଆସିଯାଉଛି ସେଇଠୁ ଜାଣିବେ ଯେ ମନ୍ତ୍ରଟା କାମ କରୁଛି ନହେଲେ ବସିକିରି କ'ଣ ଏଇ ଗୋଟେ ମେକାନିକାଲି ପଢ଼ିଦେବା କ'ଣ ପଢ଼ିବା ନା ସେ ମନ୍ତ୍ର ଆମେ କ'ଣ ଜାଣିଛୁ ଆରେ ଟିକେ ଭଲ କରି ସାବିତ୍ରୀ ପଢ଼ୁନୁ ନା କ'ଣ କହିବି ମୁଁ ତ ଇଂରାଜୀ ଜାଣିନି ଆଉ ମୂଳରୁ ତ 5 ଥର ମାଟ୍ରିକ ପାସ୍ ଆରେ 5 ଥର ଯଦି ମାଟ୍ରିକ ପାସ୍ କଲୁ ତୁ କାହିଁକି ସାବିତ୍ରୀ ଛୁଉଁଛୁ ନା ଏ ଯିଏ ନାହିଁ ସିଏ ସାବିତ୍ରୀ କହୁଛନ୍ତି ଆଉ ଆଜିକାଲି ତ ଅନ୍ୟ ପାଠ ତ କେହି ଶୁଣୁନାହାନ୍ତି ସମସ୍ତେ ତ ଶୁଣିବାକୁ ସମସ୍ତେ ତ ସବୁକିଛି ପଢ଼ି ଦେଇ ସାରିଲେଣି କ୍ଲାସ୍ ତ ହେଇସାରିଲାଣି ଆଉ ତ ସେଇ ସାବିତ୍ରୀ ଲାଇଫ୍ ଡିଭାଇନ୍ ଅଛି ସେଇଆକୁ ଟିକେ ପାରୁନାହାନ୍ତି ବୋଲିକି ଆମେ ତାକୁ ଟିକେ ପଢ଼ିବାକୁ ଆସୁଛୁ ଆଉ ଆଉ ଅନ୍ୟ ଗୁଡା ପଢ଼ିଲେ ଲାଭ କ'ଣ ଆରେ ପଞ୍ଚମ ଶ୍ରେଣୀ ପାଠ ସବୁଗୁଡ଼ା ବହୁତ ନା ଏଇ ଅନେକ ଜଣ ଅଛନ୍ତି ପାଠ ନ ପଢ଼ିକିରି ଏକ୍ସାମ୍ପଲ୍ ସାଙ୍ଗେ ସାଙ୍ଗେ ଦେଇଦେବେ ସିଏ ମଧ୍ୟ ଗାଇଥିଲେ ତେଣୁ ମୁଁ ବି ଗାଇଯିବି ତେଣୁ ଚିନ୍ତା ଯୁକ୍ତିର ମନ ଯୁକ୍ତିକୁ କ'ଣ କେମିତି କରିବ ତେଣୁ ସେ ତା ଥିଲା ବୁଲିଲେ ଯିବ ସେତେବେଳେ କହୁଛି ଏକ୍ସଟାସି ଆଣ୍ଡ ଆନ୍ ଇମୋର୍ଟାଲ ଚେଞ୍ଜ ଆପଣଙ୍କ ଭିତରଟା ହଠାତ୍ ପଢ଼ିବା ଆରମ୍ଭ କରୁଥିବେ ନିରବ ହେଇଯିବେ ଆପଣଙ୍କ ଭିତରେ ଆସୁଥିବ ଖରାପ ଜିନିଷ କେତେ ଆସୁନଥିବ ରିପିଟେସନ୍ ଆସୁଥିବ ଭିତରେ କମ୍ପନ ଆସୁଥିବ ଗୋଟେ ଏକ୍ସଟାସି ଆଣ୍ଡ ଇମୋର୍ଟାଲ ଚେଞ୍ଜ ଆପଣଙ୍କ ଭିତରେ ଆସୁଥିବ ହି ଫିଲ୍ସ ଏ ୱାଇଡ଼ନେସ୍ ଆଣ୍ଡ ବିକମ୍ସ ଏ ପାୱାର ଆପଣ ଅନୁଭବ କରୁଥିବେ ବିଶାଳ ହେଇଯାଉଛନ୍ତି ଗୋଟେ ନିଜେ ଗୋଟେ ବିରାଟ ଶକ୍ତିପୁଞ୍ଜ ହେଇଯାଉଛନ୍ତି ଅଲ୍ ନଲେଜ୍ ରସେସ୍ ଅନ୍ ହିମ୍ ଲାଇକ୍ ଏ ସି ସମୁଦ୍ର ଯେମିତି ପଶି ଆସେ ସେମିତି ସବୁ ଯାକ ଜ୍ଞାନ ଆପଣଙ୍କ ଭିତରକୁ ପ୍ରବେଶ କରି ଆସୁଛି ଖୋଜିବା ଦରକାର ନାହିଁ ଧୀର ଅସ୍ଥିର ହେଇଯାଉଛନ୍ତି ସେ ଶକ୍ତି ପଶି ଆସୁଛି ଆପଣ ତାକୁ ମଧ୍ୟ ଆଧାର ପ୍ରସ୍ତୁତ ହେଇ ତାକୁ ଧରିଛନ୍ତି ଟ୍ରାନ୍ସମ୍ୟୁଟେଡ୍ ବାଇ ଦ ହୋରି ହ୍ୱାଇଟ୍ ସ୍ପିରିଚୁଆଲ୍ ରେ ହି ୱାକ୍ସ ଇନ୍ ନେକେଡ୍ ହେଭନ୍ସ ଅଫ୍ ଜୟ ଆଣ୍ଡ କାମ୍ ଦେଖୁଛନ୍ତି ସ୍ୱର୍ଗଟା ଯେମିତି ଆପଣଙ୍କ ପାଖରେ ଖୋଲି ଯାଉଛି ଆପଣ ଖାଲି ପାଦରେ ଖାଲି ଦେହରେ ଯେମିତି ଜୟ ଆଣ୍ଡ କାମ୍ ଆନନ୍ଦର ସହିତ ତା ପୃଥିବୀରେ ଭିତରେ ବୁଲିବାକୁ ଆରମ୍ଭ କରୁଛନ୍ତି ସି ଇଜ୍ ଦ ଗଡ୍ ଫୋର୍ସ ଆଣ୍ଡ ହିୟର୍ସ ଦ ଟ୍ରାନ୍ସେଣ୍ଡେଣ୍ଟ ସ୍ପିଚ୍ ସେତେବେଳେ ଅନୁମାନ କରିକି ପହଞ୍ଚୁଛନ୍ତି ମୁଁ ଭାଷଣ ଦେଉ ନାହିଁ ବରଂ ମୋ ପାଇଁ ମୋ ପାଖକୁ ଆସୁଛି ସେ ଶବ୍ଦ ଗୁଡ଼ାକ ମନ୍ତ୍ରପୁଞ୍ଜ ଆସୁଛି ସି ଇଜ୍ ଦ ଗଡ୍ ଫେସ୍ ଭଗବାନଙ୍କର ମୁଖମଣ୍ଡଳ ସେଇ ମୋ ଆଗରେ ଖୋଲି ଯାଉଛି ଦେଖାଯାଉଛି ଆଣ୍ଡ ହିୟର୍ସ ଦ ଟ୍ରାନ୍ସେଣ୍ଡେଣ୍ଟ ସ୍ପିଚ୍ ଏ ଯୋଉ ବିଶ୍ୱାତୀତ ଯୋଉ ଭାବନା ଯୋଉ ଭାଷଣ ସେ ମୋ ଆଗରେ ଖୋଲି ଯାଉଛି ଦେଖାଇଯାଇ ପାରୁଛି ଆଣ୍ଡ ଇକ୍ୱାଲ ଗ୍ରେଟନେସ୍ ଇନ୍ ହର୍ ଲାଇଫ୍ ଇଜ୍ ସୋନ୍ ସେଇ ଯୋଉ ଦେବତ୍ୱ ପରି ଇକ୍ୱାଲ ଗ୍ରେଟନେସ୍ ମୋରି ଭିତରେ ମଧ୍ୟ ଜାଗ୍ରତ ହେଉଛି ଖାଲି ପଢ଼ିଲେ ମନ୍ତ୍ରଟା ଯଦି ଭିତରକୁ ଆପଣଙ୍କୁ ପ୍ରବେଶ କରେ ଏଇଭଳିଆ ଫିଲିଂ ଆସିବ କିନ୍ତୁ ଆପଣ ପ୍ରତିଦିନ ସାବିତ୍ରୀ ପଢ଼ୁଛନ୍ତି ଲାଇଫ୍ ଡିଭାଇନ୍ ପଢ଼ୁଛନ୍ତି କ୍ଲାସ୍ ଆଟେଣ୍ଡ କରୁଛନ୍ତି ମୁଁ ଜାଣିନି ଆପଣଙ୍କର କ'ଣ ଫିଲିଂ ଅଛି କିନ୍ତୁ ଯଦି ପ୍ରକୃତରେ ଆପଣ ପଢ଼ୁଥିବେ ମନ୍ତ୍ର ଯଦି ଭିତରକୁ ପଶୁଥିବ କାମ କରୁଥିବ ବ୍ରାଇନ୍ ବ୍ଲେଣ୍ଡ ଠାରୁ ଆରମ୍ଭ କରି ଚକ୍ର ଭିତରକୁ ପ୍ରବେଶ କରୁଥିବ ଧୀରେ ଧୀରେ ଯେତେବେଳେ ଉପରକୁ ଉଠୁଥିବ ତାପରେ ଦେଖିବେ ଅନନ୍ତ ଶାନ୍ତି ଅନନ୍ତ ଆନନ୍ଦ ରିଦିମିକ୍ ଦେହରେ ଭାଇବ୍ରେସନ୍ ଆସୁଥିବ ଗୋଟେ ଇମୋସନ୍ ଚେଞ୍ଜ ଆସିଲା ଭଳିଆ ଲାଗୁଥିବ ତାପରେ ଆପଣ ଭାବୁଥିବେ ମୁଁ ସର୍ବଶକ୍ତି ମାନେ ଶକ୍ତି ଗୁଡ଼ା ପାୱାର ଗୁଡ଼ାକ ନଲେଜ୍ ଗୁଡ଼ାକ ମୋ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରୁଛି ଆକର୍ଷ୍ଟନ୍ ଦ ସିନ୍ସ ୱେୟାର ନାଉ ଆନ୍ ଏଣ୍ଡେଡ୍ ପ୍ଲେ ମୁଁ ଯାହା ଭିତରେ ରହୁଥିଲି ଯୋଉ ଦୃଶ୍ୟ ଶୁଣୁଥିଲି ଯୋଉ ଶବ୍ଦ ଶୁଣୁଥିଲି ସିଏ ଗୁଡ଼ା ସିଏ ତାର ଆଉ କିଛି କାମ ନାହିଁ ଏକ ନୂତନ ଚେତନା ନୂତନ ଟ୍ରାନ୍ସ ନୂତନ ଶବ୍ଦ ନୂତନ ରିଦିମ୍ ଏହିସବୁ ଆପଣଙ୍କ ଭିତରେ ପ୍ରବେଶ କରିବ ମୁଭିଂ ଇନ୍ ମ୍ୟୁଜ୍ ଅମିଡ୍ ଫାମିଲିଆର ପାୱାର୍ସ ତାକୁ ଆଉ ନାହିଁ ସବୁ ଧ୍ୟାନସ୍ଥ ଅବସ୍ଥା ଆସି ଆରମ୍ଭ ହେବ ସେଇ ଯୋଉ ଗତାନୁଗତିକତା ଭିତରେ ଆପଣ ରହିବେ ନାହିଁ ଟଚ୍ଡ ବାଇ ନ୍ୟୁ ମ୍ୟାଗ୍ନେଚ୍ୟୁଡ୍ସ ଆଣ୍ଡ ଫେରି ସାଇନ୍ସ ନୂଆ ନୂଆ ଦିଗନ୍ତକୁ ଆପଣ ଯାତ୍ରା କରିଥିବେ ନୂଆ ଦିଗନ୍ତ ଭିତରେ ଯାତ୍ରା ଛୁଉଁଥିବା ଆରମ୍ଭ କରିବେ ସି ଟର୍ନ ଟୁ ଭାଇନ୍ ଏତେ ବିଶାଳତା ଭିତରେ ଛୁଇଁବେ ଏତେ ନୂଆ ଜିନିଷ ଦେଖିବେ ଏତେ ନୂଆ ଗୋଲାର୍ଥକୁ ଯାଇବେ ଯୋଉଟାକି ଆପଣ ଭାବିବେ ଏଟା ନିଶ୍ଚିତ ଭାବରେ ମୋର ନଥିଲା କି ନାହିଁ ଆଉ ମୁଁ ତାକୁ ଯାଇକି ଛୁଇଁ ପାରୁଛି କେତେ ବିଶାଳ କେତେ ବିରାଟ କେତେ ପରିପୂର୍ଣ୍ଣ ପୂର୍ଣ୍ଣତା ଆସିବ କେତେ ଏକ୍ପିଫାନି ମାନେ ବ୍ଲିସ୍ ଆପଣଙ୍କ ଭିତରେ ଜାଗ୍ରତ ହେବ ତେଣୁ ମାନେ ଏଇଭଳି ଅବସ୍ଥା ଆସିବ ଆଲିଓଡ୍ ହର ହାର୍ଟ ଟପ୍ଡ ଟୁ ଅନ୍ନୋନ୍ ସ୍ୱିଟନେସେସ୍ ହୃଦୟଟା ମାଧୁର୍ଯ୍ୟରେ ଭରିଯିବ ଏହି ହେଉଛି ମନ୍ତ୍ରର ପ୍ରଭାବ ଯଦି ପ୍ରକୃତରେ ଆପଣ ମନ୍ତ୍ର ଭିତରେ ରହିଥିବେ ଯଦି ମନ୍ତ୍ର ଜପ କରୁଥିବେ ଯଦି ସାବିତ୍ରୀ ପଢ଼ୁଥିବେ ଯଦି ଏଇଭଳି ଫିଲିଂ ଯଦି ଆସୁଥିବ ତାହେଲେ ଅନୁମାନ କରିବା କଥା ଅନୁଭବ କରିବା କଥା ସମଥିଂ ଇଜ୍ ହାପନିଂ ଯଦି ନ ହୋଇଥିବ ତାହେଲେ ଅନ୍ତତଃ ଚିନ୍ତା କରିବା ଦରକାର କେମିତି ହେବ ତେଣୁ ଏଇ ମନ୍ତ୍ର ପ୍ରଭାବ କରିବା ତାର ବିରାଟ ପ୍ରଭାବ ଅଛି କନ୍ସେନ୍ଟ୍ରେସନ୍ କାହା ପାଇଁ ମେଡିଟେସନ୍ ଥ୍ରୁରେ ଆସୁଛି କାହା ପାଇଁ ମଧ୍ୟ ୱିଦାଉଟ୍ ମେଡିଟେସନ୍ ଆସୁଛି ତେଣୁ ହୃଦୟର ହୃତକେନ୍ଦ୍ରରେ ଧ୍ୟାନ କରନ୍ତୁ ବା ମୁଣ୍ଡ ଉପରେ ଧ୍ୟାନ କରନ୍ତୁ ତା ଯୋଉ ତିନିଟା ମେଥଡ୍ କହିଲେ ଗୋଟେ ହେଉଛି ମେଣ୍ଟାଲ ୱେ ଗୋଟେ ହେଉଛି ଇମୋସନାଲ ୱେ ଆଉ କହୁଛନ୍ତି ଯୋଉ ସାଇକିକ ୱେ ତିନିଟା ମେଥଡ୍ ଆପଣ ଯେମିତି କରନ୍ତୁ ଇନିସିଆଲି ମେକାନିକାଲି ଆସିବ ଅବଶ୍ୟ ଆପଣମାନେ ଯେଉଁମାନେ ଶୁଣୁଛନ୍ତି ବା ଶୁଣିବେ ସେମାନଙ୍କ ପାଇଁ ନୁହେଁ କିନ୍ତୁ ସେମାନଙ୍କର ସବୁ ଇଏ ସିଜିଣ୍ଡ ହେଇଗଲାଣି ଆଗକୁ ଗଲାଣି ତେଣୁ ତାକୁ କନ୍ସେନ୍ଟ୍ରେସନ୍ ନେଇକିରି କରିବା ଦ୍ୱାରା ତା ଦ୍ୱାରା ବିରାଟ ପ୍ରତିକ୍ରିୟା ଆସିବ ଏନି ନେମ୍ ଏନି ଫର୍ମ
सब गुड़ाकर प्रभाव अच्छी इफ देर इज ए कनसिक्रेसन जो समर्पण भाव थी तेणु समर्पण इनर आटीच्यूड रईट आटीच्यूड जदि नहीं ध्यान करवा आम फलवती हम तापर किंतु शेष गोटे जिनस कौन सब जहा कर डिवाइन नेम नहीं कर किसी असुविधा ना कि पूर्ण जोग माँ माँ का नाम श्री अरविंद मीरा आनंदमयी चैतन्यमयी सत्यमयी परमे माँ माँ जहा करूँ किसी स्पेशल केस रे मध्ये श्री अरविंद एवं माँ मीरा दुईटा जाकर नाम एका संगे ना मोर इफेक्टिव हुए तेणु आज पर साधक एफिसीय मैं सुइटेबिलिटी सुविधा जो हेल्प मैं जमी हेल्प पाऊँच से अनुपात से साधन जप करवा उचित थैंक यू वंदे मातरम।